हेलो पिलामाने, केमिते अछ? आशा करू तुम सहित भल थिबो। म जणा अछि ओडिसन सब स्वागत। त आमे अष्टम श्रेणी एनएमएस क्वेश्चन करथुले, त आज आमे करबा। त विडियो न गेल क्लास स्टार्ट करबा। लेट्स बिगिन। देखो क्वेश्चन कौन देछि, जणे व्यक्ति पश्चिम दिग को मुह करी छिडा होइछि एवं से प्रथमे घंटा घंटार गति दिगरे 45 डिग्री और पुण् थे से ही दिगरे 180 डिग्री घूरले, तापर घंटा घंटा गति विपरीत दिगरे 270 डिग्री घूरले, से बर्तमान के दिग मुह कर प्रश्न पचार। तो यह क्वेश्चन दिग आ दिगरे कौन आसूस ना कोण आसूस, तो आम से विषय टी ध्यान देदे। फास्ट आम देखा दिग कत अच्छे, तो मुख्यतः आम चार दिग पढ़े। मुख्यतः आम कतोटा दिग पढ़े, चार दिग पढ़े। गोटे है पूर्व, एटा है पश्चिम, एटा है उत्तर, एटा है दक्षिण। ये जना कि सहित आम आज चार दिग पढ़ा, जोड़ा कि कोणर सृष्टि होती कि मध्यम कोणर सृष्टि होती और से चारोट दिग सृष्टि हो, टोटल 4 + 4 टोटल 8 दिग सृष्टि होती, जमीक है ये मझे रईट रईट यहाँ जाना पड़ा। डायरेक्शन क्वेश्चन दिग्वर क्वेश्चन आस दिग प्रश्न, दिग प्रश्न 100% क्वेश्चन आसो, ये मन रखो। आज मुझे जो क्वेश्चन प्रैक्टिस प्रैक्टिस करी तुम्हें यही वर्ष ये क्वेश्चन निहाती पाइब, ए रिलेटेड क्वेश्चन पाइब तुम्हें, तो विषय में टी कन्सेप्ट क्लियर हो जरूरी। मुझे कन्सेप्ट सहित पूरा बुझे भी है तो देख ये है तक कह ये दिग को कौन कह दिग को मुझे कहबी उत्तर पूर्व बा पूर्व उत्तर जो कहपर मुझे उत्तर पूर्व लिखुची है उत्तर पूर्व है उत्तर पूर्व कहली है तर सेमती कौन कह उत्तर ये पश्चिम अच्छी पश्चिम उत्तर कहींपर उत्तर पश्चिम कहींपर बुझा है उत्तर पश्चिम अप्सन जब मन कर उत्तर पश्चिम अच्छे कि पश्चिम उत्तर तुम कन्फ्यूज हो दीटा सेम कथ बुझा हो कि भितर दिग तो जाना दरकार घोषा भी दरकार नहीं तुम्हें से उत्तर पश्चिम देखो से सूचे दब कि घोषा दरकार नहीं थे पुणा पश्चिम दक्षिण अच्छे तो दक्षिण ये कौन कह दक्षिण पश्चिम को दक्षिण पश्चिम बुझा तो सेमती यहाँ कौन कह दक्षिण पूर्व दक्षिण एपट रही पूर्व रही तो मजरा कहो दक्षिण पूर्व सिंपल किसी नहीं थे किसी नहीं रहा किसी नहीं थे आराम से हम दक्षिण पूर्व ठीक है चारोट दिग आम जानते सहित नुआ चारोट दिग जान लें तो टोटाल 8 दिग आम से ही बेस में क्वेश्चन करवा बुझाला से बेस में क्वेश्चन करवा से क्वेश्चन कौन देदेज से क्वेश्चन देखिए तो अभी आम देखिए 45 डिग्री कौन 90 डिग्री कौन आउ 270 डिग्री कौन ताकि बुझद देख जिन कौन लिखी गोटे खातर मनकर जब मुझे अंकन करुच्ची है चार दिग मुख्यतः नहीं कर चार दिग कर पूर्व आम अलरेडी सरलेखा विषय तुम पढ़ा जमीतिक मौलिक धारणा तुम्हें से पढ़ थो बुझाला सीटा आम कम पढ़े ना 45 डिग्री 90 डिग्री 270 डिग्री से जानते तथा मुझे कहीदे जो मैंने नुआ नुआ पिला अच्छे बुझी नए और जो मैंने अलरेडी तो क्लास कर जानते तथा मुझे आउ थे रिविजन करदे देख आम देखिले ये कौन प्रति जगार प्रति जदि मुझे देखी ये घरटे ये घरटा ये प्रथम घरटा तो ये कौन सृष्टि करापे मन कर गोटे सरलेखा है आ सी डी गोटे सरलेखा दीटा जी परस्पर छेद करते ओ बिंदु रईट कत को बिंदु छेद कर ओ बिंदु ताल ये जो ए बी सरलेखा उपर ओ सी कौन कर जो दंडाय मैंने अच्छे के कौन सृष्टि कर 90 डिग्री तो गोटे जगह तो 90 सृष्टि करना बापा ये तो 90 डिग्री सृष्टि कर ये भी 90 डिग्री सृष्टि करुच्चे तपर आउ कौट 90 डिग्री सृष्टि करुच्चे एटी भी 90 डिग्री होती तो ये भी 90 डिग्री होती हूँ ना होनी मैंने ए बी सर रखा ओ डी दंडाय मन जोटा कि 90 डिग्री सृष्टि करुच्चे गोटे मैंने ए ओ डी कौन सृष्टि होती आउ गोटे बी ओ डी कौन सृष्टि होती तुम जाणीगले आम आ कौन देखा तापर देखा जदि मुझ मन कर ये जो रहा बी ओ सी जो रहा बी ओ सी बी ओ सी के सृष्टि करपा 90 डिग्री सृष्टि कर हाँ ठीक अच्छे जदि मुझे कहि यू ये जो मझे गोटे कोण जब समाधि खंड करी तेल मोर के डिग्री पड़े तो जो छोटो कंटी मोर के पड़ो नि 90 डिग्री समाधि खंड कले 90/2 करी जब 45/45 तेल मोर कह 45/45 हम जनाईगला तेल मुझे जानगली 45/45 ठीक अच्छे जना अच्छे तापर जब मुझे मन कर क्वेश्चन पचारि जब ये मन कर क्वेश्चन आसी जाए जमीती उदाहरण रहा जदि उदाहरण रहा मनकर क्वेश्चन ये टोटाल 90 डिग्री कहली ये टोटाल कैसे डिग्री कहली मुझे 90 डिग्री कहली ये टोटाल मुझे 90 डिग्री कहली रईट ये टोटाल मोर 90 डिग्री ये जो टोटाल जो कहते 90 डिग्री हम है सेमती जदि मुझे यू आस पहुँची मैंने गोटे सरलरेखार बिंदु बाहर से ही सरलरेखार पड़ी तो टोटाल कौन के हम पड़ जाए कत 180 डिग्री हुए बुझा होटा आम के जो सन्नीतर सन्नीतर सन्नीत परिपूर कोण में पड़ा जो दुईट कोण को आड कले कौन हुए मिसेगले समस्ते तरह 180 डिग्री हुए तो ये दुटा कोण आड कले बापा मोर 180 डिग्री हम 180 डिग्री हम कि ना मुझे डायग्राम आउथ करदे देख तेल यू जो 90 डिग्री ये 90 डिग्री ये टोटाल के 180 डिग्री हम तो यहाँ मोर टोटाल के 180 डिग्री कनफर्म जानीगला ठीक अच्छे तापर आम कौन करना आउ टे बुलेदेव मानकर आम यू
ଚଢ଼ିଲେ, ଏଇ ବିନ୍ଦୁରୁ ଚଢ଼ିଲେ ସିଏ ଆର ବିନ୍ଦୁରେ ପହଞ୍ଚିଲେ, ତ ଆମେ ଜାଣିଛେ ଏଇଟା ଟୋଟାଲ ହେଲା 180 ଡିଗ୍ରୀ। ସେମିତି ଯଦି ମନେକର ଏଇ ବିନ୍ଦୁ, ଯଦି ମନେକର ମୁଁ ଏଇ ବିନ୍ଦୁରୁ ବାହାରିବି, ଏଇ ବିନ୍ଦୁରୁ ଯଦି ବାହାରିକି ଯଦି ମୁଁ ଏଠି ଗଲି, ଏଇ ବିନ୍ଦୁକୁ ଗଲି, ଏଇ ଘରଟା, ତ କେତେ ଡିଗ୍ରୀ ହବ ଏଇଟା? ଆମେ ଜାଣିଛେ 90 ଡିଗ୍ରୀ। କେତେ ଡିଗ୍ରୀ ହବ ଏଇଟା? 90 ଡିଗ୍ରୀ। ତ ଆମେ ଟୋଟାଲ 180 ଡିଗ୍ରୀ ଗଲେ, ପ୍ଲସ୍ ଆଉ 90 ଡିଗ୍ରୀ ଚଢ଼ିଲେ ନା, ଆଉ 90 ଡିଗ୍ରୀ ଆମେ ଚଢ଼ିଲେ, ତ 180 ପ୍ଲସ୍ 90 ଟୋଟାଲ କେତେ ଡିଗ୍ରୀ ହେଲା ଏଇ ଭିତରୁ? ଟୋଟାଲ 270 ଡିଗ୍ରୀ ହେଲା ନା ଆପା? ଟୋଟାଲ କେତେ ଡିଗ୍ରୀ ହେଲା ତାହେଲେ? ଏଇଠୁ ମୋର ଏଇ ଯାଇ ହେଲା 270 ଡିଗ୍ରୀ। ସିମ୍ପଲ, 90 ପ୍ରଥମ ଘର ହେଲା, 90 ସେକେଣ୍ଡ ବି ଘର ହେଲା, 90 ପ୍ରଥମ ଘର, 90 ସେକେଣ୍ଡ ଘର, 90 ତୃତୀୟ ଘର ବି 90। ତ 90 ପ୍ଲସ୍ 90 ପ୍ଲସ୍ 90 270। ସିମ୍ପଲ। ତାପରେ ମୁଁ କହିବି, ଓ ଠିକ୍ ଅଛି ସାର୍, ତାହେଲେ ଆପଣ ଏଇ ଯାଇ ହୁଅନ୍ତୁ। ମୁଁ କହିବି, ନାଇଁ ସାର୍, ଏବେ ମୁଁ କ'ଣ କରିବି ନା, ଏବେ ଆହୁରି ଚଢ଼ିବି, ଚଢ଼ିକି ସେ ପୂର୍ବ ଅବସ୍ଥାକୁ ଯିବି, ଯେଉଁଠି ମୁଁ ଆରମ୍ଭ କରିଥିଲି ସେଇଠି ପହଞ୍ଚିଲି, ତ ପୁଣି ମୋତେ 90 ଡିଗ୍ରୀ କରିବାକୁ ପଡ଼ିବ ନା, ପୁଣି ମୋତେ 90 ଡିଗ୍ରୀ କଭର୍ କଲି କି ନାହିଁ? ତ 270 ପ୍ଲସ୍ 90 କେତେ ହେଇଗଲା ବାପା? 360 କେତେ ହେଇଗଲା? 360 ମାନେ ଏଇ ଯେଉଁ ଚାରି କୋଣ ମିଶିବେ ଯେତେବେଳେ, ମାନେ 1 + 2 + 3 + 4 ହେଇଗଲା ମୋର କେତେ? 90 + 90 + 90 + 90 + 90 = କେତେ ଡିଗ୍ରୀ ହେଲା? 360। ତାର ଅର୍ଥ, ଯଦି ମୁଁ ଯେଉଁ ବିନ୍ଦୁରୁ ବାହାରୁଛି, ଯଦି ମୁଁ ପୁରା ବୁଲି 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 ଯଦି ମୁଁ ସେଇ ବିନ୍ଦୁରେ ପହଞ୍ଚି ଯାଉଛି, ମୋର ହେଉଛି 360 ଡିଗ୍ରୀ। ଆଉ 360 ଡିଗ୍ରୀ କ'ଣ କୁହାଯାଏ ବାପା? ଗୋଟେ ସମ୍ପୂର୍ଣ୍ଣ କୋଣ କୁହାଯାଏ। 360 ଡିଗ୍ରୀକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ କୋଣ। କାହିଁକି ସମ୍ପୂର୍ଣ୍ଣ କୋଣ କହିଲା ନା, ସେ ଯେହେତୁ ପୁରା ଗୋଟେ ବିନ୍ଦୁରୁ ବାହାରିକି ପୁରା ରାଉଣ୍ଡ ନେଉଛି, ବୁଝାଉଛି ନା, ବୁଝାଉନି, ପୁରା ରାଉଣ୍ଡ ନେଇକି ସେଇ ଜାଗାରେ ପହଞ୍ଚୁଛି, ତେଣୁ ଆକୁ କୁହାଯିବ ଗୋଟେ ସମ୍ପୂର୍ଣ୍ଣ କୋଣ, ଯେଉଁଟାକି 360 ଡିଗ୍ରୀ। 360 ଡିଗ୍ରୀ କେମିତି ଥିଲା ମୁଁ ବି ଦେଖିଥିଲି। ଏବେ ତାକୁ ରିଲେଟ୍ କରିକି ଆମେ ଏଇ ପ୍ରଶ୍ନର ଉତ୍ତର ସମସ୍ୟାର ସମାଧାନ କରିବା, ହେଲା? ଦେଖ ଭାବେ, ତାପରେ ସେ କ'ଣ କହୁଛି ନା, ଦେଖ ଆମେ ଜାଣିଛେ ଘଣ୍ଟାଟେ ଯେତେବେଳେ ଘୁରେ, ଘଣ୍ଟାଟେ, ଆଉ ଗୋଟେ ଜିନିଷ କହିଦେଉଛି, ଘଣ୍ଟା ଘଣ୍ଟା ଦେଖ, ଘଣ୍ଟା ଘଣ୍ଟାରେ ଆମେ ଜାଣିଛେ ଘଣ୍ଟା ଗୋଟେ କେମିତି ବୁଲେ ବାପା, ତୁମେ ଦେଖିଥିବ, ମନେକର ସପୋଜ୍ ଏବେ 3 ହେଇଛି, ହେଲା, ଏବେ 3 ହେଇଛି, ରାଇଟ୍, 3 ହେଲା। ଆମେ ଜାଣିଛୁ ଘଣ୍ଟା ଘଣ୍ଟା ଯେଉଁ ରହେ, ମିନିଟ୍ କଣ୍ଟା ରହିଛି, ଗୋଟେ ସେକେଣ୍ଡ କଣ୍ଟା ରହିଛି, ଆଉ ଗୋଟେ ଘଣ୍ଟା କଣ୍ଟା ରହିଛି। ଏମାନେ ଦେଖିବେ ଯେଉଁ ବୁଲନ୍ତି, କେଉଁ ପଟେ ବୁଲନ୍ତି ନା, ଏଇପଟେ, ଯେଉଁ ମୁଁ ଡିରେକ୍ସନ୍ ଦେଖ, ମୁଁ ଚିହ୍ନ ଦେଉଛି, ଯେଉଁ ଡିରେକ୍ସନ୍ ଚିହ୍ନ ଦେଉଛି, ସେଇପଟେ ସେ ବୁଲନ୍ତି ନା ବାପା? ଏଇପଟେ ବୁଲନ୍ତି, ଏମିତି ବୁଲିବେ, ତା'ପରେ ଏମିତି ବୁଲି, ଦେଖ ସେକେଣ୍ଡ କଣ୍ଟା ଏବେ ଦେଖିଦିଅ, ସେମାନେ କେମିତି ବୁଲୁଥିବେ, ଏମିତି ବୁଲୁଥିବେ, ଏମିତି ଏମିତି ବୁଲୁଥିବେ, ଏମିତି ଚକର କାଟୁଥିବେ, ବୁଝାଉଛନ୍ତି ନା, ବୁଝାଉନି? ଯଦି ଏମାନେ କହିବ, ତାହେଲେ ଏମାନେ କ'ଣ ବାଁରୁ ଡାହାଣୁ ଆଡ଼କୁ ଯାଉଛନ୍ତି, ବାଁରୁ ଡାହାଣୁ ଆଡ଼କୁ ଯାଉଛନ୍ତି, ହେଲା, ବାଁରୁ ଡାହାଣୁ ଆଡ଼କୁ ଯାଉଛନ୍ତି। ଯଦି କହିବେ ନାହିଁ, ମୁଁ ଓଲଟା ଯଦି କରିବି, ତାହେଲେ ଓଲଟା ଯଦି କହିଲେ, ଓଲଟା ତ କେବେ ହୁଏ ନାହିଁ, କିନ୍ତୁ ବେଳେବେଳେ କୋଶ୍ଚିନ୍ ଓଲଟା ବି ଦେଇଦେବେ, ସେ ପଚାରେ ତ ଘଣ୍ଟା କଣ୍ଟାରେ ବିପରୀତ ଦିଗରେ ସେ ଗତି କରୁଛି, ତାହେଲେ ଆମେ କ'ଣ ବୁଝିବା ତାହେଲେ ସେଠି? ତ ନିହାତି ଆମେ ସେଠି ବୁଝିବା ଯେ ସେ ଏମିତି ଗତି କରୁଥିବ, ତାହେଲେ ଘଣ୍ଟା କଣ୍ଟାରେ ବିପରୀତ ଦିଗରେ, ଜିନିଷଟା ସହଜ କଥା କି ନାହିଁ? ଯଦି ମନେ କର ଗୋଟେ ବସ୍ତୁ ଏମିତି ଗତି କରୁଛି, ତାହେଲେ ବିପରୀତ ଦିଗରେ କ'ଣ ବୁଝେଇବି? ଏମିତି ବୁଝିବି, ତାହେଲେ ଓଲଟାଟା ବୁଝେଇବି ନା, ସିମ୍ପଲ। ତ ସେମିତି ଘଣ୍ଟା ଘଣ୍ଟା ଯଦି ମନେ କର ଏଇଭଳିଆ ଗତି କରୁଛି, ଯେଉଁଭଳିଆ ମୁଁ ଗ୍ରୀନ୍ ଯେଉଁ କଲର୍ ଦେଇଛି, ଯଦି ଏଇଭଳିଆ ଗତି କରୁଥିବେ, ତାହେଲେ ଯେଉଁ ବ୍ଲୁ କଲର୍ଟା ରହିଲା ବାପା, କ'ଣ ତା ବିପରୀତ ଦିଗରେ ହେଉଛି, ବାସ୍ ଏତିକି କଥା, ଯେଉଁଟାକି ଏଇଟାକୁ ନେଇକି ଆମେ କୋଶ୍ଚିନ୍କୁ ସଲ୍ଭ କରିବା, ହେଲା? ଦେଖ ତାର ଆମେ କ'ଣ କରିବା, ସେ କ'ଣ ପଚାରୁଛି ଯେ ଜଣେ ବ୍ୟକ୍ତି ପଶ୍ଚିମ କରି ମୁହଁ କରି ଠିଆ ହେଇଛି। ଆମେ ଦେଖିଲେ ଏଇଟା ପଶ୍ଚିମ, ମୁଁ ତା ପାଇଁ ଗୋଟେ ଅଲଗା ଡାଇଗ୍ରାମ ବନେଇ ଦେଉଛି, ଦେଖ। ତ ଏଇଟା ଆମେ ଜାଣିଛେ ଏଇଟା ପଶ୍ଚିମ ଦିଗ, ଏଇଟା ମୋର ପଶ୍ଚିମ ଦିଗ, ଏବେ ବୁଝେଇଲି ଏଇଟା ପଶ୍ଚିମ ଦିଗ, ସେ ଏଠି ଏବେ ମୁହଁ କରି ଠିଆ ହେଇଛି, ପଶ୍ଚିମ ଦିଗକୁ ମୁହଁ କରି ଠିଆ ହେଇଛି, ଠିକ୍ ଅଛି, ପଶ୍ଚିମ କରି ମୁହଁ କରି ଠିଆ ହେଇଛି, ମାନେ ସେ ପଶ୍ଚିମ ଆଡ଼କୁ ମୁହଁ କରି ଠିଆ ହେଇଛି, ସିମ୍ପଲ୍ କଥା। ତାପରେ ସେ କହୁଛି ସେ ପ୍ରଥମେ ଘଣ୍ଟା କଣ୍ଟାର ଗତିର ଦିଗରେ 45 ଡିଗ୍ରୀ ଘୁରିଲା, ଘଣ୍ଟା ଘଣ୍ଟାର 45 ଡିଗ୍ରୀ ଗତି ଘୁରିଲା, ତାହେଲେ ଆମେ ଏଇ ଯେଉଁ ଆମେ ଘଣ୍ଟା ଘଣ୍ଟା ଗତି ଦିଗରେ ମୁଁ କ'ଣ କହିଥିଲି ବାପା, ସେ କେମିତି ଘୁରିବ ନା, ଏମିତି ଘୁରିବ, ଏମିତି ଏମିତି ଘୁରି ଘୁରି ଚାଲିବ, ତା ଦିଗଟା ଏଇଭଳିଆ ହେବ, ସିମ୍ପଲ୍ କଥା, ଠିକ୍ ଅଛି। ତାହେଲେ ସେ 45 ଡିଗ୍ରୀ ଘୁରି, ଆମେ ଜାଣିଛୁ ଟୋଟାଲଟା କେତେ ଡିଗ୍ରୀ, ଟୋଟାଲଟା ଆମେ ଜାଣିଛୁ 90 ଡିଗ୍ରୀ, ଟୋଟାଲଟା ଏଇଟା 90 ଡିଗ୍ରୀ, ତ 45 ଡିଗ୍ରୀ ମାନେ କ'ଣ ଏଇ ଯାଏଁ ଘୁରିବ ନା ବାପା, ଏଇ ଯାଏଁ ଏଇଠି ପହଞ୍ଚିବ ସେ, ହଁ, ଘଣ୍ଟା ଘଣ୍ଟାର ଦିଗରେ ଯଦି ଯିବ, ତାହେଲେ ଏଇ ଜାଗାରେ ପହଞ୍ଚିବ, ସିମ୍ପଲ୍ କଥା। କିନ୍ତୁ ଆମେ ଏଇଟାକୁ ନେବାନି, କାରଣ ଏଇଟା ଅକୁଳିଆ କରୁଛି, ଏଇଟାକୁ ଏଇଟାକୁ ଆମେ ତ ପରେ ରଖିବା, ଆଉ ପରେ ଆକୁ ସଲ୍ଭ କରିବା, କିନ୍ତୁ ଏତିକି ମନେ ରହିଥାଉ ଯେ ଯେଉଁ 45 ଡିଗ୍ରୀଟା ରହିଲା ବାପା, 45 ଡିଗ୍ରୀଟା କ'ଣ ରହିଲା ନା, ସେ ଘଣ୍ଟା କଣ୍ଟାର ଗତିର ଦିଗରେ ଯାଉଛି, ବୁଝାଉଛି ନା ବୁଝାଉନି, ଘଣ୍ଟା କଣ୍ଟାର ଗତିର ଦିଗରେ ଯାଉଛି। ତ ଏଇଟା କ'ଣ କହିଲା, ତାର ଦିଗରେ ଯାଉଥିବାରୁ ମୁଁ ଉପର ସାଇନ୍ ଦେଲି, ଯଦି ବିପରୀତ ହେବ ମୁଁ ତାକୁ ତଳ ସାଇନ୍ ଦେବି, ଯଦି ତୁମେ ବୁଝିଯିବ ଯେ ଏଇଟା ବିପରୀତ ଯାଉଛି, ସେଇଟା ଉପରେ ଅଛି ମାନେ ଘଣ୍ଟା ଘଣ୍ଟା ଦିଗରେ ଯାଉଛି, ବାସ୍ ଏତିକି କ୍ଲିଅର ହେଇଗଲା। ଆକୁ ମୁଁ ରଖୁନି, ପରେ କରିବ, କିନ୍ତୁ ଏତିକି ମନେ 45 ଡିଗ୍ରୀ କ'ଣ ଯାଉଛି ଆଗେ, ଘଣ୍ଟା ଘଣ୍ଟା ଦିଗରେ, ତାର ପୁଣି ଦେଉଛି ସେଇ ଦିଗରେ 180 ଡିଗ୍ରୀ ଘୁରୁଛି, ମାନେ 180 ଡିଗ୍ରୀ କେତେ ହେଉଛି ଆପା, ମାନେ ତାହେଲେ ସେଇ ଦିଗରେ ଯାଉଛି, ତାହେଲେ ମାନେ ଘଣ୍ଟା ଘଣ୍ଟା ଦିଗରେ, ସିମ୍ପଲ୍ ଦେଇଦେବ, କିଛି ଲେଖିବା ଦରକାର ନାହିଁ, କୋଡ଼ ଫୋଡ଼ କିଛି କରିବା ଦରକାର, ଖାଲି କୋଡ଼ ଦେଇକି ବୁଝିବା ପାଇଁ ଲେଖିବା, ବୁଝିବା ପାଇଁ କରିବ, କାରଣ ଷ୍ଟେଟମେଣ୍ଟ ଗୋଟେ ଲେଖିବା ପଡ଼ିବ ଅଛି ନା ଆମକୁ ଗୋଟେ ଜାଗାରେ, କିନ୍ତୁ ତୁମେ ପ୍ରାକ୍ଟିସ୍ ହେଲେ ଲେଖିବା ଦରକାର ନାହିଁ, ତ ମାଇଣ୍ଡରେ ହିଁ ସେଟା କରିବ, ଖାଲି ବୁଝିବା ପାଇଁ ତୁମକୁ ସାଇଡ଼୍ରେ ଲେଖୁଛ, ବୁଝେଇବି ଆଉ ଲେଖିବା ପାଇଁ ପ୍ରଣାଳୀ ବୋଧ ଯେ କେମିତି ଲେଖିବ, ଯେଉଁଟାକି ତୁମେ ଏତେ ଏଲାବୋରେଟ୍ ଫର୍ମ ଲେଖିବେ ନା, ସମୟ ସେଠି ନଥିବ ସେଇଟା ଆମ ପାଖରେ। ତାପରେ ସେ କହୁଛି, ତାପରେ ସେ କହୁଛି ନା ଘଣ୍ଟା କଣ୍ଟାରେ ବିପରୀତ ଦିଗ, ଦେଖ କେମିତି କହୁଛି, ଘଣ୍ଟା କଣ୍ଟାରେ ପୁଣି ବିପରୀତ ଦିଗରେ କେତେ ଡିଗ୍ରୀ ହେଉଛି, 270। ତାହେଲେ 270 କ'ଣ କରିବା ନା, ଆମେ କ'ଣ କରିବା, ତଳୁଆ ସାଇନ୍ କରିଦେବା, ଇଏ ଆମକୁ ପହଞ୍ଚିଗଲା ସେଣ୍ଟେନ୍ସ, ଏତିକି ତ ହଉ।
पैंचाश टिकेट करानी कहीं आमको 100 अच्छे 200 इजी बाहर जीव कि 85 टिकेट अपग्रेड कला तो धरिया असुविधा अभ्यास कले धीरे धीरे तुम अभ्यास हो कि जेहतु बुझाप करे तुम्हें चाहिए डायरेक्ट 85 डिग्री मैं नहीं कर जाला फास्ट आम 180 डिग्री 180 डिग्री कौन कौन घंटा घंटा दिगरे एवं कौट अच्छी ना ये ये अच्छी पश्चिम दिगरे तो 180 कौन हम यहाँ मोर 90 यहाँ पुणी 90 तो टोटाल जो आरंभ जो शैलीखार आरंभ कर सीटी पहुँची तर विपरीत दिगरे तो ये जगह पहुँची बसे ये जगह जोटा कि मोर कौ दिख हो पूर्व दिग कि यहाँ मोर आंसर हेनी कारण से आहरी घूरी से लिखी तापर से कौन कौन ना 270 डिग्री से कौन करना घंटा घंटार विपरीत दिगरे घूरी तो से प्रथम यही जगह पहुँचला राइट तापर से कौन कर 270 डिग्री मैंने यही जगह जो पहुँचला 270 मैंने के 90 + 90 + 90 मैंने प्रथम से 90 डिग्री यही घरटा कवर कर विपरीत दिग जाऊ देख घंटा घंटा विपरीत दिगरे मुझे गली ध्यान दियो बहुत इंपोर्टेंट क्वेश्चन घंटा घंटा विपरीत दिगरे से देचे एठी यही सब बड़े इंपोर्टेंट ध्यान दबो तापर है गोटे 90 डिग्री कवर कले ना बापा एवं पुणी गोटे 90 डिग्री है मत पुणी आउ गए 90 डिग्री हो पुणी एठी पहुँचली के 180 है ए मत आउ गोटे 90 दरकार जोटा 270 हे पुणी एठी पहुँचली तेल ये से पहुँचला ये पहुँचला कितु यहाँ तो सरी कहीं गोटे 85 डिग्री छाड़चे 85 डिग्री छाड़चे ना बापा ताकू ना सल्व करवापर आम देखा कौ मुहर ठिया है से पचारे से बर्तमान कौ दिगरे कर मुँह कर ठिया है देखा तो से पहुँचीगला एठी जो पहुँचीगला तापर कौन कर 85 डिग्री कौन कर घंटा घंटा दिगरे हो ठीक अच्छे तो 85 डिग्री आम जानू टोटाल 90 ये टोटाल 90 मझीदा कौन हम 85 डिग्री आम मुठी कहीं 85 डिग्री कल एपटे कहीं 85 डिग्री कहीं घंटा घंटा दिगरे कौन आमको यहीपटे जावाक पड़ो तेणुक मुझे गली ध्यान दौ तो मुझे रेड लाइन जो कर 85 डिग्री पड़े मत के भावन जो ये कहीं कले कारण से घंटा घंटा दिगरे 85 डिग्री कहते देख ध्यान दि 85 डिग्री तेणुक जो छाड़ी थी मत से अनुसार मत कौन कर घंटा घंटा दिगरे मत करा पड़ा तेणुक मुझे गली आ 85 डिग्री एपट मुझे भांगी 85 डिग्री एपट को भांगी बुझाला तो यही है मोर 85 डिग्री आई से ठिया हम यही जगह से ठिया हे बुझाला तो आम आंसर कौन है से प्रथम तेल पुणी गला 180 डिग्री ये पहुँचला बुझाला तापर 270 कौन कला ये 90 + 90 180 पुणी 270 ये जगह पहुँचला कितु तापर कौन कही 85 डिग्री गोटे कही जोटा कि घंटा घंटार घंटा घंटा दिगरे जाऊँगी तेल कौट पहुँचे तेल ये मोर पहुँच 45 घंटा घंटा दिगरे जाऊँगी ये मोर 45 हम रईट यहाँ मोर 85 डिग्री ये तो यही जगह से ठिया हे यही जगह ठिया हे यार कौ जगह मुह कर बापा यहाँ पश्चिम यहाँ मोर दक्षिण तेल कौन हम तेल पश्चिम दक्षिण बा दक्षिण पश्चिम तेल देख पश्चिम दक्षिण दक्षिण पश्चिम कौट अच्छे यहाँ तेल आंसर हम ऑप्शन है बुझा आंसर हम ऑप्शन है क्लीयर ये हूँ क्वेश्चन तो नेक्स्ट क्वेश्चन जी रविराज दिन घर बाहरी साइकिल 20 किलोमीटर दक्षिण को जीपर डाहाण को बुले 10 किलोमीटर पुणी डाहाण को बुले 20 किलोमीटर पुणी शेष बाम को बुले 20 किलोमीटर गला ठीक अच्छे कन्फ्यूज हेनी सेमती क्वेश्चन जाणी शुणी बनाए जे पिला कन्फ्यूज हे सेमती बुली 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 पिला दब प्रथम आम बाँ और डाहाण क्लियर सेकंड कनसेप्ट प्रथम क्वेश्चन जानले सेकंड कनसेप्ट नुआ क्वेश्चन एभाया क्वेश्चन आसवे ना पुणी दिग विषय आस देख बाँ और डाहाण कौन देख मन कर जदि तुम मुह जदि मन कर आम कौन कले पूर्व पश्चिम उत्तर दक्षिण पड़चे ना बापा जदि मन कर यहाँ आम जानचे ये डायग मैं फास्ट दिगर माप कर दूँ जब तुम सहज जापर यहाँ मोर पूर्व यहाँ मोर पश्चिम यहाँ मोर उत्तर यहाँ मोर दक्षिण ठीक अच्छे जदि मुझ उत्तर को मुह कर बापा जदि मुझ उत्तर को मुह कली मैंने उत्तरटा मोर ऊपर दिख ताल मुहटा कौन कले आरो सिंबल देली सीटे कौन मुह मानव चित्र कर खाली बुझे ये आरो सिंबल ही देखिए तुम कोडिंग सल्व कर चलत तापर एबे देखिलो उत्तर दिग मुह कर ना ये उत्तर दिग मुह जदि कह सर गोटे पूर्व दिग मुह कर देखा तो यहाँ पूर्व दिग मुह होगा जदि कह सर गोटे पश्चिम पूर्व को तेल एम पश्चिम दिग मुह करदेव सहला सिंपल ये कथ है मुझे कौन कहना उत्तर दिग को मुह कली किमि जानी ना मो मुहटा उत्तर दिगर अच्छे कितु आम जाना उत्तर दिग मुह कले मोर बाँ कौटा और डाण कौटा जानवी केमती सिंपल जोटा तुम बाँ हम सहीटा यही चित्रर बाँ हम बुझाला आ जोटा तुम डाण हम यो चित्रर डाण हम मान अर्थ है मोर ताल डाण तुम डाण अनुसार हम आमर जो बाँटा ये चित्रर बाँ सहित सामान हम सिंपल है ठीक अच्छे सर आम तेल उत्तर जाणीगले एम देखा पूर्वर जदि पूर्व दिगर हम तर से देखा तो कमी हो मनकर पूर्व दिग एपटे एपटे मुह करदे सिंपल ताल देखा आर बाँ और डाण हम सिंपल तार आ बाँ कौटी हे बापा आर बाम ये हम आर डाण यपट हम सेमती कर भाभीदेव तुम बाँ सेपटे डाण खाली इमाजिन करा आज अभ्यास कले तुरंत होगा बाँ और डाण से तुम बाँ एटा डाण एट कनसेप्ट खातर लिख भेरी भेरी इंपोर्टां आपको नहीं कि क्वेश्चन सल्व करवा पूर्व दिग गला उत्तर दिग गला पश्चिम दिग कर पश्चिम दिग कर पश्चिम दिग कौन हम तेल
କଶ୍ମୀର ଦିଗରେ କ'ଣ ବତାଇଲେ, ଏପଟେ ମୋର ଡାହାଣ ହେବ, ଉପରଟା ମୋର ଡାହାଣ ହେଇଗଲା, ଏଇଟା ମୋର ବାଁ ହେଇଗଲା, ସେମିତି ତମ ହାତରେ ବୁଲେଇ ଦେବ, ବୁଝାଉଛି ନା ବୁଝାଉନି, ତମେ ଯେମିତି ଚେହେରା କରିବ ସେମିତି ସେ ଅନୁସାରେ ଇମାଜିନ୍ କରିବ ଡାହାଣ ବାମ, କିଛି ହେଉନି, ତମ ଅନୁସାରେ ଯେମିତି ଡାହାଣ ତା ଅନୁସାରେ ସେମିତି ବାମ, ଆଉ ତୁମର ଯେମିତି ବାମ ତାର ସେମିତି ଡାହାଣ, କିଛି ଚେଞ୍ଜ ହେଉଛି କି ଦେଖୁନ, ତମ ଡାହାଣ ଯେଉଁଟା ତାର ତ ଡାହାଣ ହେଉଛି ନା, ଆଉ ତମର ଯେଉଁଟା ବାଁ ତାର ବାଁ ଦେଉଛି, କିଛି ତ କଷ୍ଟ ନାହିଁ, କିନ୍ତୁ ଗୋଟିଏ ଚେଞ୍ଜ ଆସିବ ଯେତେବେଳେ ସେ ଦକ୍ଷିଣ ଦିଗକୁ ମୁହଁ କରିବ, ଦକ୍ଷିଣ ଦିଗକୁ ମୁହଁ କରିବ ବାପା, ଯେ ଏଇ ଗୋଟିଏ କୋଶ୍ଚିନ୍ ତୁମେ ସବୁବେଳେ ଧ୍ୟାନ ଦେବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଇଏ ତୁମ ବାଁ ଅନୁସାରେ ବାଁ ହୁଏ ନାହିଁ ଆଉ ତୁମ ଡାହାଣ ଅନୁସାରେ ଡାହାଣ ହୁଏ ନାହିଁ, ମାନେ ଅର୍ଥ ତୁମର ଯେଉଁଟା ଡାହାଣ ସେଇଟା ଆର ବାମ ହେବ, ଆଉ ତୁମର ଯେଉଁଟା ବାମ ସିଏ ମୋର ଡାହାଣ, ଖାଲି ଏଇଟା ମନେ ରଖ, ଆଉ ତୁମେ ନିଜେ କରିକି ବି ଦେଖିଦିଅ, ତୁମେ ନିଜେ କରି ଦେଖିଦିଅ, ତୁମର ମୁହଁ ଯଦି ଦକ୍ଷିଣ ଦିଗରେ ରହିବ ତାହେଲେ ତୁମର ବାମ ଆର ଏଇ ଚିତ୍ର ଅନୁସାରେ କେଉଁଠି ରହୁଛି, ଆଉ ତୁମର ଡାହାଣ ଏଇ ଚିତ୍ର ଅନୁସାରେ କେଉଁ ଜାଗାରେ ରହୁଛି, ତୁମେ କରିକି ଦେଖିଦିଅ, କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଭିତରେ କୋଶ୍ଚିନ୍ ପକେଇବ ନିହାତି, ଆଉ ପିଲା ନିଜ ବାମ ଭାବେ ପକେଇ ଦେଇ ଆସନ୍ତି ଯେଉଁଟାକି ଭୁଲେଇ ଯାଏ, ଆମେ ସେ କୋଶ୍ଚିନ୍ କରିବା ଏବେ ଦେଖ। ରବିରାଜ କଙ୍ଗଲା ଦିନେ ଘରୁ ସାଇକେଲରୁ 20 କିଲୋମିଟର ଦକ୍ଷିଣକୁ ଗଲା। ଏବେ ଦେଖ ଦକ୍ଷିଣ କହୁଛି, ଦକ୍ଷିଣ କେଉଁ ଜାଗାରେ ପଡ଼ିବ ବା ଦକ୍ଷିଣ ତଳ ଆଡ଼େ ପଡ଼ିବ, ଆମେ ତାହେଲେ ଆମେ କହ ରବିରାଜ ଘରକୁ ପଏଣ୍ଟ ଏ ଦେଇଦେବା ବା କ ଦେଇଦିଅ, ବୁଝା ହେଲା। ଏବେ ସେ ଦକ୍ଷିଣକୁ ମୁହଁ କଲା, କେତେ ବାଟ ଗଲା ବାପା, ସେ 20 କିଲୋମିଟର ଗଲା। ଦେଖ ମୁଁ ଦକ୍ଷିଣ ବାଟ କଲି ବୋଲି ମୁଁ କ'ଣ କଲି, ମୁହଁଟାକୁ ଦକ୍ଷିଣ ବାଟ କଲି ଆଉ ସାଇଡ଼୍ରେ 20 ଲେଖିଲି, କିମି ଫିମି କିଛି ଲେଖିବା ଦରକାର ନାହିଁ, 20 ବସ୍ ଲେଖିଲେ କାମ ସରିଲା। ତାପରେ ଦକ୍ଷିଣକୁ ଯିବା ପରେ ସେ ପୁଣି ଡାହାଣକୁ ବୁଲିଲା, ବାପା ଏବେ ମୁଁ କ'ଣ କହିଥିଲି, ଦକ୍ଷିଣ ଦିଗରେ ଡାହାଣ ଯେଉଁଟା ସେଇଟା ତୁମର ବାଁ ହେବ କହିଥିଲି ନା, ତାହେଲେ ତୁମେ ଦେଖିବ ଡାହାଣ ତ ହେଉଛି ତୁମର ଏଇଟା, କିନ୍ତୁ ସେ ଯିବ କେଉଁ ପଟେ, ଡାହାଣ ପଟେ ଯିବ, ତାହେଲେ ଆମେ କ'ଣ କରିବା, ତାକୁ ବାଁ ଆଡ଼କୁ ବୁଲେଇ ଦେବ, ମାନେ ଏଇପଟେ ଯିବ, ଦେଖ ଧ୍ୟାନ ଦିଅ ଏଇପଟେ ଯିବ, ସେ କେତେ ବାଟ ଯାଉଛି ନା ବାପା, ସେ 10 କିଲୋମିଟର ଯାଉଛି, ତ ତଳେ 10 ଲେଖିଦିଅ ହେଲା, କିଛି 10 କିଲୋମିଟର ତ ବଡ଼ ଚିତ୍ର, ଯେତେ ଛୋଟ ଚିତ୍ର କରିପାରିବ, ଯେତେ ଛୋଟ କରିବ ଖାଲି 20-10 ତଳେ ଲେଖିବ। ତାପରେ ସେ ପୁଣି କ'ଣ କହୁଛି ନା, ପୁଣି ଡାହାଣକୁ ବୁଲି ପୁଣି ଡାହାଣ ବୁଲେ, ଏବେ ଦେଖ ସେ ବାପା, ଏବେ ଯେତେବେଳେ ସେ ଯେତେବେଳେ ବୁଲିଲା ଯେତେବେଳେ ଡାହାଣ ଆଡ଼କୁ, ତ ତାର ମୁହଁଟା କେଉଁ ଦିଗକୁ ରହିଲା, ପଶ୍ଚିମ ଦିଗକୁ ରହିଲା। ଏବେ ମୁଁ କହିଥିଲି ପଶ୍ଚିମ ଦିଗକୁ ମୁହଁ କରିଥିବା ଯେକୌଣସି ବ୍ୟକ୍ତିର ବାଁ ଆଉ ଡାହାଣ ଆମ ବାଁ ଡାହାଣ ସହିତ ସମାନ ହୁଏ, ସିମ୍ପୁଲ। ତ ଏବେ ସେ କ'ଣ କହୁଛି ନା, ପୁଣି ଡାହାଣକୁ ବୁଲା, ତ ଆର ଡାହାଣ ଏପଟ ହେବ, ବୁଝିପାରୁଛ, ଆର ଡାହାଣଟା ଏପଟ ହେବ ନା ବାପା, ଏପଟ ଡାହାଣ ହେବ, ଏଇ ଆଡ଼କୁ ବୁଲିବ ସେ, ଏଇ ଆଡ଼କୁ, କାରଣ ଡାହାଣ ଏପଟ ମୁଁ କହିଥିଲି, ଏଇଟା ତାର ଡାହାଣଟା ବୋଲି, ସିମ୍ପୁଲ, ଆର ଚେଞ୍ଜ ହେବନି, ଆର ଚେଞ୍ଜ ହେବନି। ତ ଆମେ କ'ଣ କରିବା, ସେ ଡାହାଣକୁ ବୁଲି 20 କିଲୋମିଟର ଯାଉଛି, ପୁଣି ଡାହାଣକୁ ବୁଲି 20 କିଲୋମିଟର, ଆଚ୍ଛା ପୁଣି 20 କିଲୋମିଟରକୁ ଯିବ, ହଉ ବୁଲୁଛି, ହଉ ବୁଲୁ ବୁଲୁ, ସେ କେତେ ବୁଲୁଛି ବୁଲୁଛୁ। ତାପରେ ଗଲା, ତାପରେ ସେ କ'ଣ କହୁଛି, ପୁଣି 20 ମିଟର ଗଲା, ସେଇଲା ପରେ ଶେଷକୁ ପୁଣି ବାଁକୁ ବୁଲିଲା। ଏବେ କେଉଁ ଦିଗରେ ସେ ବାପା ମୁହଁ କରିଛି, ଏବେ ସେ ପୂର୍ବ ଦିଗକୁ, ଏବେ ସେ ଉତ୍ତର ଦିଗକୁ ମୁହଁ କରିଛି, ଆମେ କହିଥିଲୁ ଉତ୍ତର ଦିଗରେ ଆମର ଯେଉଁଟା ବାଁ ତାର ସେଇଟା ବାଁ। ଏବେ ସେ କ'ଣ କହୁଛି, ସେଠାରୁ ସେ ବାଁକୁ ବୁଲି ପୁଣି 20 କିଲୋମିଟର ଗଲା, ତ ଠିକ୍ ଅଛି ଆମେ ପୁଣି 20 କିଲୋମିଟର ଚାଲିଯିବା, ତାହେଲେ ବାଁକୁ ବୁଲି 20 କିଲୋମିଟର ଚାଲିଗଲେ, ଚାଲିଗଲେ କି ନାହିଁ, ତାହେଲେ ଏଠି ସେ ପହଞ୍ଚିଲା। ତାପରେ ଦେଖିବା ବୁଲୁଛି କି ନା, ସେ ରହିଲା, ଯା ଥକୁନି ବୋଧେ, ଖାଲି ବୁଲି ବୁଲି ଚାଲୁଛି ନାହିଁ ସେ। ତାପରେ ସେଠାରୁ ତା ଘର, ଆଚ୍ଛା ଏଇଠି ରହିଗଲା ବୋଧେ, ତାହେଲେ ସେ କହୁଛି ସେଠାରୁ, ମାନେ ସେ ଯେଉଁ ଜାଗାରେ ପହଞ୍ଚିଲା, ମାନେ ଏଇଟା ଖ ଧରିଦିଅ, ସେ କହୁଛି ତାଙ୍କ ଘର ସିଧା ପହଞ୍ଚିବା ପାଇଁ ସାଇକେଲକୁ 20 କିଲୋମିଟର ଯିବେ ସେ, ତାହେଲେ ତା ଘର କେଉଁଠି, ଏଇଠି ସେ ବାହାରିଥିଲା ବାପା, ଏଇଟା ତାର ଏଇଟା ହେଉଛି କାର ରବିରାଜର ଘର ଥିଲା, ଏଇଟା କରୁ ବାହାରିଥିଲା, ତାହେଲେ ଏଇଠି ସେ ପହଞ୍ଚିଲା। ସେ କହୁଛି ଏଇଠୁ ତା ଘରକୁ ଯିବା ପାଇଁ, ବୁଝାଉଛି ନା ବୁଝନ, ସେଠାରୁ ତା ଘରକୁ ସିଧା, କୋଶ୍ଚିନ୍ ଦେଖରେ ବାପା ସିଧା ଲେଖା ହେଇଛି। ତମେ କହିବ ସାର୍ ଆମେ ଯେମିତି ଆସୁଥିଲୁ ବଙ୍କି ବଙ୍କି କରି ପହଞ୍ଚିବା, 20-40, 50-60, 70-80, ନା ସେଭଳି ହେବ ନାହିଁ, ଧ୍ୟାନ ଦେବ, କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସିଧା ପହଞ୍ଚିବା ପାଇଁ କହୁଛି, ତମେ ସିଧା ଯିବା ନା ବାପା, ସିଧା ଯିବା, ତ ସିଧା ମାନେ ଏଇଟା, ଏଇ ତ ଗୋଟେ ସିଧା ହେଲା, ପୁଣି ସିଧା କ'ଣ, ଏଇଟା ସିଧା ହେଉଛି ନା ସିଧା ହେଉନି, ଏଇଟା ହେଉଛି ମୋର ପୁରା ସିଧା ରେଖା, ବୁଝା ହେଲା, ଏଇଟା ହିଁ କୋଶ୍ଚିନ୍। ତାହେଲେ ତାହେଲେ ମୋର ଏଇଟା ତ ସିଧା ହେଲା, ତାହେଲେ ଏଇଟା ମୋର 20 କିଲୋମିଟର, ଏଇଟା ଜାଣିନେ ଆମେ ଜାଣିଛେ କି, କିନ୍ତୁ ତଳେ ସାଙ୍ଗେ ସାଙ୍ଗେ ଅନେଇବ, ଏଇଟା 20 କିଲୋମିଟର ଲେଖା ହେଇଛି, 10 ନା, ଏଇଟା ଆମର 10 ଲେଖା ହେଇଛି ନା ବାପା, ତ ଏଇଟା ମୋର କେତେ ହେବ, ଏଇଟା 10 ହେଲା, ବୁଝା ହେଲା, ତ ଏଇଟା ମୋର କେତେ ହେବ, 10 ହେବ, କ୍ଲିଅର, ତ କେତେ ହେଲା, ତାହେଲେ 20 - 10 ହେଲା 30, ତ ଆନ୍ସର 30 ହେବ। ଦେଖ ମୁଁ ବୁଝେଇ ବୁଝେଇ ଯାଉଛି ବୋଲି ଟିକେ ସ୍ଲୋ ହେଉଛି, କାରଣ ମୁଁ ଗୋଟେ ବିଗିନର ପିଲାଙ୍କୁ ନେଇକି ଯାଉଛି, ଗୋଟେ ଆରମ୍ଭ ପିଲା ବି ନେଇକି ଯାଉଥିବେ, କିନ୍ତୁ ତମେ ଏଇଟା ସ୍ପିଡ଼୍ରେ କରିବ, ମୋର ବୁଝା କାମଟା ମୁଁ ସ୍ଲୋରେ ନେବି, ତାକୁ ମୁଁ ସ୍ପିଡ଼୍ରେ କଲେ କେତେ ପିଲା ବୁଝିପାରେ, କେତେ ପିଲା ବୁଝିପାରେନି, କିନ୍ତୁ ମୁଁ ସର୍ବସମସ୍ତ ପିଲାଙ୍କୁ ନେଇକି ବୁଝାଉଛି ଏଇଟା, ତେଣୁକରି ସ୍ଲୋ ହେବ, କିନ୍ତୁ ତୁମେ ଏନ୍ଏସ୍ କୋଶ୍ଚିନ୍ରେ ତୁମକୁ ନିହାତି ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବ, ତୁମେ ସେଇ ଅନୁସାରେ ତୁମେ ପ୍ରାକ୍ଟିସ୍ କରୁଥିବ, ଥରେ ଅଭ୍ୟାସ ହେଇଗଲା ପରେ ଏଇ ଗୋଟେ ଟାଇପ୍ର କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେବ, ଦେଖିବ ନିହାତି ବୁଝିବ, ଆଉ ଏଭଳିଆ କୋଶ୍ଚିନ୍ ନିହାତି ଆସିବ ହେଲା, ତାପରେ ଦେଖିବା ଆଉ କ'ଣ କରିବା, ହଉ ଠିକ୍ ଅଛି। ଏବେ ଏଇ କୋଶ୍ଚିନ୍ ମୁଁ ଯେଉଁ ଯେଉଁ ଆଜି କୋଶ୍ଚିନ୍ କରିବି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ନିହାତି ଆସିବ, ଦେଖ। ତାପରେ କହୁଛି ଯଦି ଟ୍ରେନ୍କୁ ବସ୍ କହିବି, ବସ୍କୁ ଟ୍ରାକ୍ଟର କହିବି, ଏଇଟା ଏଇଭଳିଆ କୋଶ୍ଚିନ୍ କିଛି ଷ୍ଟେଟମେଣ୍ଟ ଲେଖିବନି, ମନେ ରଖିଥାଉ, ଟ୍ରେନ୍କୁ ବସ୍,
ମାନେ ଟ୍ରେନକୁ ପୁଣି ବସ୍ ଲେଖିବେ, ଲେଖିବାର ସମୟ ଅଧିକା ପଳେଇଯିବ, କେବେ ବି ନେବନି, ପେନସିଲ ପେନ୍ ଧରିକି ଆସିଥିବ, ବସ୍ ଆପ୍ରେ ହିଁ ସଲ୍ଭ କରୁଥିବ, ବୁଝାହେଉଛି ନା ବୁଝାହନି? ଆପ୍ ଯେଉଁଠି ମନେକର ଯେଉଁ କ୍ରମର ଆସୁଛି, ବୁଝାହେଉଛି କ୍ରମର ମଧ୍ୟରେ କେଉଁଟା ଭୁଲ ଅଛି, କି କ୍ରମ ଦେଇଦେଲା ତା'ପରେ ଶୂନ୍ୟ ସ୍ଥାନ ପରେ ଡ୍ୟାସ୍ ଡ୍ୟାସ୍ ଦେଇ ତାକୁ ଫିଲ୍ଅପ୍ କରିବା ପାଇଁ କହୁଛି, ସେଇ ଜାଗାରେ କେବେ କରିବ ତା ଉପରେ ହିଁ ସଲ୍ଭ କରିବାକୁ ଚେଷ୍ଟା କରିବ, ମାଇଣ୍ଡ ସେଠି କରିବ, ବୁଝାହେଉଛି? କି ମନେକର ସାଦୃଶ୍ୟ ଆସୁଛି, କେଉଁ ଚିତ୍ର କେଉଁ ଚିତ୍ର ହେବ, କାହା କି ମିରର୍ ଡାଇଗ୍ରାମ୍ ହେଲା, କି ୱାଟର୍ ଇମେଜ୍ ହେଉଛି, ଯେଉଁ ବି ଆସୁଛି ପ୍ରତିମ ତୁମେ ଦେଖିବ ସେଇଠି ହିଁ ସଲ୍ଭ କରିବାକୁ ଚେଷ୍ଟା କରିବ, ହେଲା? ସାଇଡ଼୍ରେ କିଛି ଲେଖିବନି, ଯଦି ଦରକାର ପଡ଼ିଲା ଯେଉଁଠି କି ବୁଝିପାରୁନ ସେଟା ତୁମେ ଯେଉଁ ତୁମେ ହିସାବ ଅନୁସାରେ ତାହେଲେ ତୁମେ ସେଟା ସାଇଡ଼୍ରେ ଲେଖିପାରିବ, ତୁମେ ଯଦି ପ୍ରାକ୍ଟିସ୍ ଯେଉଁଭଳିଆ ତୁମେ କରିଛ। କିନ୍ତୁ ଏଠି ତ ମୁଁ ସଜେସନ୍ ଦେବି, ଏଠି ତୁମେ ଲେଖିବ ନାହିଁ, ମୁଁ ଖାଲି ବୁଝିବା ପାଇଁ ମୁଁ ସାଇଡ଼୍ରେ ଲେଖୁଛି, ପିଲାମାନଙ୍କୁ ବୁଝିବା ପାଇଁ ମୋତେ କେବେ ସାଇଡ଼୍ରେ ଲେଖୁଛି, ନହେଲେ ଲେଖାଯାଏନି ଏଭଳି ଜାଗାରେ। ଟ୍ରେନ୍କୁ ବସ୍, ବସ୍କୁ ଟ୍ରାକ୍ଟର, ଟ୍ରାକ୍ଟରକୁ କାର୍ କହୁଛି, ଏ କଥା ଦେଖ କେମିତି କହୁଛି ଦେଖ, ଟ୍ରେନ୍କୁ ବସ୍ କହିଲା, ବୁଝା ହେଲା, ପୁଣି ବସ୍କୁ ଟ୍ରାକ୍ଟର କହୁଛି, ଟ୍ରାକ୍ଟରକୁ କାର୍ କହୁଛି, ପୁଣି କାର୍କୁ ସ୍କୁଟର କହୁଛି, ସ୍କୁଟରକୁ ବାଇସାଇକେଲ, ବାଇସାଇକେଲ ମୋ ଫିଡ଼ି ଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ ବିଲକୁଲ ପଢ଼ିବନି, କାରଣ ବାରମ୍ବାର କହିଲେ ସେ କୋଶ୍ଚିନ୍ରେ ଭାରି ପିଲାଙ୍କୁ କନଫ୍ୟୁଜ୍ କରିବ, ପିଲାଙ୍କୁ ଏତେ କନଫ୍ୟୁଜ୍ କରିବେ ସେ ପିଲାଙ୍କୁ ସେ କୋଶ୍ଚିନ୍କୁ ବୁଝିବା ପାଇଁ ସମୟ ଯାଆନ୍ତି, କିଛି କୋଶ୍ଚିନ୍ କହିତେ ବୁଝିବା ପାଇଁ ଦରକାର ନାହିଁ, ତୁମେ ଆଗରୁ ପ୍ରାକ୍ଟିସ୍ କରି ଏଇଭଳିଆ କୋଶ୍ଚିନ୍ କହୁନ, ଡାଇରେକ୍ଟ କୋଶ୍ଚିନ୍ ପଢ଼ିବ, ସେ କ'ଣ ପଚାରିଛି, ଜମିକୁ ଚାଷ କରିବା ପାଇଁ କ'ଣ ବ୍ୟବହାର କରାଯାଏ, ଆମେ ଜାଣିଛୁ ଜମିକୁ ଚାଷ କରିବା ଟ୍ରାକ୍ଟର ବ୍ୟବହାର କରାଯାଏ, କାରଣ ଟ୍ରାକ୍ଟର ଏଠି ଅଛି, ଯଦି ସାର ଦେଇଥାନ୍ତେ ତାହେଲେ ଆମେ ଅଲଗା କଥା, କିନ୍ତୁ ଆମେ ଦେଖିବା ଏଠି ଜମିକୁ ଜମିକୁ କୌଣସି କାର୍ଯ୍ୟରେ ଉପଯୋଗ କରିବା ପାଇଁ ତ ବସ୍ ବ୍ୟବହାର କରାଯିବନି, କି ସାଇକେଲ ବ୍ୟବହାର କରି ବାଇସାଇକେଲ ବ୍ୟବହାର କରାଯାଏ ନା ପା, ସେଠି କ'ଣ ଟ୍ରାକ୍ଟର ବ୍ୟବହାର କରିଛୁ ହଳ କରିବା ପାଇଁ, ତାହେଲେ ଆମେ କ'ଣ କହୁଛି ନା ଟ୍ରାକ୍ଟରକୁ, ଆମେ ଟ୍ରାକ୍ଟରକୁ କ'ଣ କହୁଛି ନା ଟ୍ରାକ୍ଟରକୁ କାର୍ କହୁଛି, ଆମେ ହେଉଛୁ ବସ୍କୁ ଟ୍ରାକ୍ଟର, ବଟ୍ ଟ୍ରାକ୍ଟରକୁ କହୁଛି କ'ଣ କାର୍, ତ ଆନ୍ସର୍ କ'ଣ ହେବ ତାହେଲେ, କାର୍ ହେବ ତାହେଲେ, ବାସ୍ ସିମ୍ପଲ, ଆଉ କିଛି ପଢ଼ିବା ଦରକାର ନାହିଁ। ତୁମେ ସେ ବାଇସାଇକେଲ ମପେଡ଼, ମପେଡ଼କୁ ବାଇସାଇକେଲ, ଇନ୍ଦ୍ରଧନୁ, ସେ ବହୁତ ବହୁତ ଏମିତି କୋଶ୍ଚିନ୍ ଦେଇଥାଏ, ତା'ପରେ କୋଶ୍ଚିନ୍ ରିଲେଟ୍ କରିବି, ସେଥିରେ ତୁମେ ବିଲକୁଲ ସମୟ ନଷ୍ଟ କରିବ ନାହିଁ, ଡାଇରେକ୍ଟ ଦେଖିବ ପଚାରିଛି କ'ଣ, ଜମିକୁ ଚାଷ କରିବା କ'ଣ ଆବଶ୍ୟକ, ଆମେ ଜାଣିଛୁ ଟ୍ରାକ୍ଟର, ଦେଖିବ କୋଶ୍ଚିନ୍ ଅନୁସାରେ କ'ଣ ପଚାରେ, ଟ୍ରାକ୍ଟର ଅଛି କି, ବିହନ ଅଛି କି, ସାର ଅଛି କି, ଗୋଦାମ ଘର ଅଛି, ସେ ଅନୁସାରେ ଦେଖିବ, ସେ ଅନୁସାରେ କୋଶ୍ଚିନ୍ ତାକୁ କ'ଣ କୁହାଯାଉଛି, ମନେକର ଗୋଦାମ ପଚାରିଲା, ସେ ଗୋଦାମକୁ କହୁଛି ଇନ୍ଦ୍ରଧନୁ, ତାହେଲେ ଲେଖିବ ଇନ୍ଦ୍ରଧନୁ ଆନ୍ସର ହେବ, ଏଭଳିଆ, ବୁଝା ହେଲା? ଆଉ ଗୋଦାମ ଲେଖିବ ନାହିଁ, ଟ୍ରାକ୍ଟରକୁ ଲେଖିବ ନାହିଁ, ଟ୍ରାକ୍ଟରକୁ କ'ଣ କୁହାଯାଉଛି, ଟ୍ରାକ୍ଟର କାର୍ କୁହାଯାଉଛି, ତ ସେ ଅନୁସାରେ ଲେଖିକି ଆସିବ, ବୁଝା ହେଲା? ଇଏ କୋଶ୍ଚିନ୍ କଲେ, ହଁ, ଏବେ ଦେଖ ସମ୍ପର୍କ ରିଲେସନ୍ସିପ୍, ଇ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ଆଜି ଯାହା କୋଶ୍ଚିନ୍ କହୁଛି ପକ୍କା ଦେଖିବ 2020-21 ଗ୍ୟାରେଣ୍ଟି ଏଇ କୋଶ୍ଚିନ୍ ଆସିବ, ବୁଝା ହେଲା? ଏଭଳି ରିଲେଟେଡ଼୍ କୋଶ୍ଚିନ୍ ନିହାତି ମୁଁ ପୁରା ସିଲେକ୍ସନ୍ କରିପାରେ ନେଇ ଆସିଛି କୋଶ୍ଚିନ୍କୁ, ବୁଝା ହେଲା? ସେ ହେଉଛି ନା, ଆଜି କରିବ ଟିକେ, ଦେଖ ଗୋଟେ ଫଟୋକୁ ଦେଖି ବିପୁଲ କହିଲା, ଆରେ ସିଏ ମୋର ଜେଜେବାପାଙ୍କର ଗୋଟେ ମାତ୍ର ପୁଅଙ୍କର ଝିଅ ଅଟେ, ଫଟୋରେ ଥିବା ଝିଅଙ୍କ ସହିତ ବିପୁଲର କ'ଣ ସମ୍ପର୍କ ପଚାରେ। ଦେଖ ଏଭଳିଆ କୋଶ୍ଚିନ୍ ଯେତେବେଳେ ପଡ଼ିବ ମନେ ରଖିତ, ଏଇଟା ହେଉଛି ସମ୍ପର୍କ, ସମ୍ପର୍କରେ କ'ଣ ହେଉଛି ନା, ସିଏ ମୋ ବାପା ହେଇପାରେ, ବାପାର ବାପା ହେଇପାରେ, ସେ ଜେଜେବାପା ହେଇପାରେ, ଏମିତି ସମ୍ପର୍କ ସେ, ତ ସେଭଳିଆ ଜାଗାରେ ତୁମେ ଡାଇଗ୍ରାମ୍ ଡ୍ର କରେ, ଏଠି ଡାଇଗ୍ରାମ୍ ମସ୍ତ, ଡାଇଗ୍ରାମ୍ ଡ୍ର ନ କରି କରିପାରିବନି, ଲେଖାଯିବନି ଷ୍ଟେଟମେଣ୍ଟ, କେଉଁ ଯାଏ ଷ୍ଟେଟମେଣ୍ଟ ଲେଖିବାନି, ଖାଲି ବୁଝିବା ପାଇଁ ଷ୍ଟେଟମେଣ୍ଟ ବନାଉଛି, କିନ୍ତୁ ତୁମେ ଡାଇଗ୍ରାମ୍ ବନେଇବ, ଡାଇଗ୍ରାମ୍ କେମିତି ବନେଇବ ଦେଖ, ଯଦି ମନେକର ସପୋଜ୍ ଏଭଳିଆ କୋଶ୍ଚିନ୍ ଆସୁଛି, ମନେକର ସପୋଜ୍ ମୁଁ ଏ ନେଉଛି, ସପୋଜ୍ ମୁଁ ଏ ହେଲି, ହେଲା, ମୁଁ ଏ ହେଲି, ମୁଁ ଯଦି କେବେ ଏ, ମୋର ଗୋଟେ ଭାଇ ଅଛି, ତାକୁ ମୁଁ କ'ଣ କହିବି ନା, ମୁଁ ସାଇଡ଼୍ରେ ଲେଖିବି ବି, ମୋ ଭାଇ ହେଉଛି ବି, ତାକୁ ମୁଁ ସାଇଡ଼୍ରେ ଲେଖିବି ବି, କାରଣ ଯେହେତୁ ଭାଇ ବଡ଼ ସାନ ହେଇପାରେ, କିନ୍ତୁ ସେ ଭାଇ ଯେହେତୁ ମୋ ସେମ୍ ଏଜ୍ରେ ରହୁଛି କି ବଡ଼ ସାନ ରହୁଛି, ଯେହେତୁ ଆମେ ଗୋଟେ ସ୍ତରରେ ଯାଉଛେ, ତ ମୁଁ ଲେଖିବି ବି। ସେମିତି ମୋର ଗୋଟେ ଛୋଟ ଭଉଣୀ ଅଛି, ତାକୁ ବି ମୁଁ ସାଇଡ଼୍ରେ ଲେଖିବି, ତାକୁ କ'ଣ ଲେଖିବି, ସାଇଡ଼୍ରେ ଲେଖିବି, ଯେଉଁ ସି ଦେବି, ବାସ୍ ଏମିତି ଲେଖିବ। ଭାଇ ଭଉଣୀ ଥିଲେ ସବୁବେଳେ ତାକୁ ସିଧା ସ୍ତରରେ ଲେଖିବ, ଭାଇ ଭଉଣୀ ଥିଲେ ସିଧା ସ୍ତରରେ ଲେଖିବ। ଏବେ ଯଦି ମନେକର ଗୋଟେ କୋଶ୍ଚିନ୍ ପଚାରିଦେଲା କି ମୋର ଗୋଟେ ସ୍ତ୍ରୀ ଅଛି ଡବ୍ଲୁ, ତାହେଲେ ମୁଁ କ'ଣ କହିଦେବ, ଡଟ୍ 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 ଚିହ୍ନ ଦେବି, ତା ପାଇଁ ତୁମକୁ ଜାଣିଦେବ ଯେ ଇଏ ହେଉଛି ସ୍ତ୍ରୀ ଡବ୍ଲୁ, ଏସବୁ କୋଡ଼୍ରେ ଲେଖାଯାଏ, କୋଡ଼୍ରେ, ବୁଝାହେଉଛି ନା, ପ୍ରାକ୍ଟିସ୍ କରୁଛନ୍ତି କୋଡ଼୍ରେ, କାରଣ ସେଠି ଆମେ ଲେଖିପାରିବନି ଏର ସ୍ତ୍ରୀ ହେଉଛି ଡବ୍ଲୁ, କି ଯଦି ମନେକର ମୋର ପୁଅ ଅଛି, ଏବେ ମୁଁ ଲେଖିବି ମନେକର ମୋର ଗୋଟେ ପୁଅ ଅଛି, ସେ ହେଲା ପି, ତାକୁ କେମିତି ଲେଖିବି ନା ବାପା, ତାକୁ ମୁଁ ତଳେ ଲେଖିବି, ଆର ଅର୍ଥ ତୁମେ ବୁଝିବ ଯେ ଏ ହେଉଛି ବାପା, ପି ହେଉଛି ତାର ଏର ପୁଅ, ବୁଝା ହେଲା? କୋଶ୍ଚିନ୍ ସେଠୁ କିଛି ଲେଖିବନି, ଖାଲି କୋଡ଼୍ରେ ହିଁ କଥା ଲେଖୁଥିବ, ହେଲା, ଏ ହେଇଗଲା। ଯଦି ମନେ କରିବି ମୋର ଗୋଟେ ବାପା ଥିବ, ମୋର ଗୋଟେ ବାପା ମନେକର କ୍ୟୁ ହେଲା, ତାହେଲେ ମୁଁ କ'ଣ ଲେଖିବି, ତାହେଲେ ଉପରେ ଲେଖିବି, ତାହେଲେ ମୋର କ୍ୟୁ ହେଲା ନା, ନାଇଁ ତାହେଲେ ମୋର ବାପା ମାନେ ଯେ ଏ ମୁଁ, ତାର ବାପା ମୁଁ କେ କ୍ୟୁ ହେଲି, ତାହେଲେ କ୍ୟୁ ହେଲା କହୁଛି ମୋର ବାପା ହେଲେ, ତାହେଲେ କ୍ୟୁ ଓ ପି ସହିତ ମୋତେ ସମ୍ପର୍କ ତାହେଲେ କ'ଣ ହେବ କହିପାରିବ, ନିହାତି ପି ତାହେଲେ କ୍ୟୁ କ'ଣ ହେବ, ପି ହେବ କ୍ୟୁର ଜେଜେବାପା, ଆଉ କ୍ୟୁ ହେବ ପିର ନାତି, ଯଦି ଝିଅ ହେଇଥାନ୍ତା ତାହେଲେ ନାତୁଣୀ, ବାସ୍ ଏମିତି ସିମ୍ପୁଲ କଥା, ବାସ୍ ଏମିତି ସେ ସମ୍ପର୍କ ପଚାରିବ, କ୍ୟୁ ପି ସହିତ ସମ୍ପର୍କ କ'ଣ, ଦେଖିବ ସେ କାହା କାହା ସହ ସମ୍ପର୍କ ପଚାରୁଛି। ଯଦି ମନେକର ମୁଁ ମୋ ବାପା ଅଛନ୍ତି, ବାପା ମୋତେ ପୁଅ କହିବେ, କିନ୍ତୁ ମୁଁ ବାପାଙ୍କୁ କ'ଣ କହିବି, ବାପା ବୋଲି କହିବି ନା, ତେଣୁ ସେ କୋଶ୍ଚିନ୍ ଅନୁସାରେ ଦେଖିବ କାହା କାହାଙ୍କ ସହିତ ପଚାରୁଛି, ବାପା ପୁଅ କି ପୁଅ ବାପା, ରିଲେସନ୍ସିପ୍ କହିଲା ସେ ଚେଞ୍ଜ ହେଇଯାଏ, ତେଣୁ ସେ ଅନୁସାରେ ଧ୍ୟାନ ଦେଉଛି, ସେ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ଯେମିତି ଗୋଟେ ସିଧା ଗୋଟେ ପଢ଼ୁଥିଲେ ଏବେ ମ୍ୟାପ୍ର, ସିଧା ଗୋଟେ ମାନଚିତ୍ରର, ସେଠି ଧ୍ୟାନ ଦେଉଥିବ, ଏଠି ସେ ଧ୍ୟାନ ଦେବ, କାରଣ ମୁଁ ଦେଖିବି କୋଶ୍ଚିନ୍ ହେବ, କନଫ୍ୟୁଜ୍ କେମିତି ହେବ ଦେଖ। ଏବେ ଦେଖ ଏବେ ସେ କହୁଛି, ଆଚ୍ଛା ଗୋଟେ ଫଟୋ ଅଛି,
ମୁଁ ଖାଲି ବୁଝିବା ପାଇଁ କହୁଛି, ବୁଝ ଗୋଟେ ଫଟୋ ଅଛି, ଏବେ ବିପୁଲ କ'ଣ କହୁଛି, ସେ ଫଟୋକୁ ଦେଖୁଛି ଏବଂ ସେ କହିଲା ସିଏ ମତଲବ ଏଇ ଯେଉଁ ବ୍ୟକ୍ତିରେ ଅଛି, କିଏ ବ୍ୟକ୍ତି ଅଛି ଆମେ ଜାଣିନେ, ମନେକର ଆକୁ କ ନେଇଯାଉ ହେଲା, କି ତୁମେ ଏ ବି ନେଇପାରେ, ବି ନେଇପାରେ, ଯା ବି ନେଇପାରେ, ମନେକର କ ଅଛି, ବୁଝାହେଉଛି, ସିଏ କ'ଣ କହୁଛି, ଇଏ ବ୍ୟକ୍ତିରେ ଯିଏ ହେଉଛି ସିଏ ଜେଜେବା ବାପାଙ୍କର ଗୋଟେ ମାତ୍ର ପୁଅଙ୍କର ଝିଅ ଅଟେ। ତ ଠିକ୍ ଅଛି, ତାର ଅର୍ଥ ଇଏ ଯେଉଁ ବ୍ୟକ୍ତିଟି ଯିଏ ଅଛି କ ଜେଜେବାପା, ଆର ଜେଜେବାପା, ତାହେଲେ ଆମେ କ'ଣ କରିବା, ଜେଜେବାପା ମାନେ ଆର ବାପାର ବାପା ହେଇଥିବ ନିହାତି, ମାଆର ବାପା ତ ଜେଜେବାପା କୁହାଯିବ ନା, ବାପାର ବାପା କୁହାଯିବ, ତାହେଲେ ଏଠି ଆମେ କ'ଣ କରିବା, ବାପା ଏଠି ତା ବାପା କରିବା, ବାପା ଆମେ କିଏ ଜାଣିନେ, କିନ୍ତୁ ତାର ବାପା ହେଇଥିବ, ଇଏ ହେଉ ତ ଜେଜେବାପା, ଜେଜେବାପା କିଛି ଦେଇନି, ତୁମେ ଯାହା ବି ନେଇପାରିବ, ଏଠି ତୁମେ ଖ ବି ନେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ଖ କ'ଣ ହେଲା, କର ଜେଜେବାପା ହେଉଛି, ତାହେଲେ ଖ ଜେଜେବାପା ଏତିକି ହେଲା। ତାପରେ ସେ କ'ଣ କହୁଛି, ଜେଜେବାପାଙ୍କର ଗୋଟେ ମାତ୍ର ପୁଅ, ମାନେ ଜେଜେବାପାର ଗୋଟେ ମାତ୍ର ପୁଅ ତ ନିହାତି ଇଏ ହେଇଥିବ, ତାହେଲେ ଇଏ ଯେଉଁ ଭିତରେ ଯେଉଁ ଅଛି, ମନେକର ଆକୁ ଗ ଦେଲି, ଇଏ ଜେଜେବାପାର ଗୋଟେ ମାତ୍ର ପୁଅ ହେବ, ସେ ଦେଇଛି ଜେଜେବାପାଙ୍କର ସେ ଗୋଟେ ମାତ୍ର ପୁଅ, ତାହେଲେ ଇଏ ହେଲା ମୋର ଯେଉଁ ଯିଏ ଗ ଅଛି ଇଏ ଜେଜେବାପାଙ୍କର ପୁଅ, ବୁଝା, ତାହେଲେ ଇଏ ଗଟା ତାହେଲେ କର କ'ଣ ହେବ, ତାହେଲେ ବାପା ହେବ, ସିମ୍ପଲ ହେଲା। ତ ଧ୍ୟାନ ସହିତ କୋଶ୍ଚିନ୍, ଟିକେ ମୁଁ କଥାକୁ ଭଲସେ ଶୁଣିବ, ଟିକେ ନ ବୁଝିଲେ ବୁଝି ନ ପାରିବ, ବୁଝାହେଉଛି, ସେ ମୋର ଆଉ ଥରେ କହିଦେଉଛି, ଜେଜେବାପାଙ୍କର ଗୋଟେ ମାତ୍ର ପୁଅଙ୍କର ଝିଅ, ତା ଫାର୍ଷ୍ଟ ମୁଁ କ'ଣ କଲି, ତା ଜେଜେବାପା ଡ୍ର କଲି, ଖ ଲେଖିଲି, ତାପରେ କହୁଛି ଜେଜେବାପାଙ୍କର ଗୋଟିଏ ପୁଅ, ତ ନିହାତି ଜେଜେବାପାଙ୍କର ଗୋଟିଏ ପୁଅ ମାନେ ଏଇ ହେଇଥିବ, ଆଉ କେହି ହେଇନଥିବେ, ଝିଅ ଅନେକ ହେଇଥାଇପାରେ ଆମେ ଝିଅ ବିଷୟରେ କହିନି, କିନ୍ତୁ ନିହାତି ଏଇ ହେଇଥିବ, ଏଇ ଯେଉଁ ଶକ୍ତି ଯାହାକୁ ବନେଇଥିଲି ଏଇ ହେଇଥିବ ଗ। ତାପରେ କ'ଣ କହୁଛି, ଗୋଟେ ମାତ୍ର ପୁଅଙ୍କର ପୁଣି ଝିଅ, ତାହେଲେ ପୁଅଙ୍କର ଝିଅ ମାନେ ଗୋଟେ ମାତ୍ର ପୁଅଙ୍କର ଝିଅ ମାନେ ଏଇ ବ୍ୟକ୍ତି ହେଇଥିବ, ତାହେଲେ ସେ କହୁଛି ନା, ସେ କହୁଛି ସେ ମୋର ଜେଜେବାପାଙ୍କର ଗୋଟେ ମାତ୍ର ପୁଅଙ୍କର ଝିଅ, ତାହେଲେ ଏଇ ଯେଉଁ ବ୍ୟକ୍ତିରେ ତାହେଲେ କିଏ ହେଇଥିବ, ନିହାତି ଗୋଟେ ଝିଅ ହେଇଥିବ, ବୁଝାହେଉଛି ନା, ବୁଝାଉଛି, ସେ କହୁଛି ତାହେଲେ ଏଇଟା ହେଉଛି କିଏ, ତାହେଲେ ଆମେ ଜାଣିଲେ ରିଲେସନ୍ସ ଦେଖିଦେଲେ, ତୋ ସମ୍ପର୍କ ଦେଖିଦେଲେ, ତାହେଲେ ହେଉଛି କ ହେଉଛି ଖର କ'ଣ ହେଉଛି ନାତୁଣୀ, ଆମେ ଜାଣିଗଲେ, କିନ୍ତୁ ଗର କ'ଣ ହେବ, ସେ ଗର ସେ କ'ଣ ହେବ, ଗୋଟେ ଝିଅ ହେବ କି ନାଇଁ ହେବନି, ବୁଝାହେଉଛି ନା ବୁଝାଉନି, କିନ୍ତୁ କୋଶ୍ଚିନ୍ କ'ଣ ପଚାରୁଛି, ଦେଖ କୋଶ୍ଚିନ୍ ସେ ପଚାରନି, କୋଶ୍ଚିନ୍ ଦେଖ, ଫଟୋରେ ଥିବା ଝିଅଙ୍କ ସହିତ ବିପୁଲର କ'ଣ ସମ୍ପର୍କ, ଦେଖିପାରୁଛ, ଫଟୋରେ ଥିବା ଝିଅଙ୍କ ସହିତ ବିପୁଲର କ'ଣ ସମ୍ପର୍କ, ଆମେ ଏଠି କୌଣସି ନା ଜେଜେବାପା ନା ବାପାଙ୍କ କଥା ସେ ପଚାରନି, ବିପୁଲ ସମ୍ପର୍କ କଥା ପଚାରୁଛି, ତେଣୁ ଆମେ କ'ଣ ଜାଣିବା, ଯେ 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 ସିଏ ମୋର ମୋର କହିଦେଇଛି ନା ବାପା, ମୋର ଜେଜେବାପା, ତାର ଇଆର ଜେଜେବାପା ମାନେ ବିପୁଲ ଜେଜେବାପା, ଇଏ ବିପୁଲର ବାପା ହେଇଥିବ, ତ ନିହାତି ତାହେଲେ ଇଏ କ'ଣ ହେଇଥିବ, ତାହେଲେ ବିପୁଲର କ'ଣ ହେଇଥିବ, ଇଏ ତାର ସେ ଝିଅଟି ବିପୁଲର କ'ଣ ହେବ, ଭାଇ ହେବ ନା ହେବନି, ଧ୍ୟାନ ଦେଉଛ ନା ଦେବୁନି, ତ ବିପୁଲ ଏଇଠି ବସିଛି ନା, ବିପୁଲ ଏଇ ଫଟୋଟି ଦେଖିକି କହୁଛି, ଏଇ ଫଟୋଟି କକୁ ଦେଖିକି କହୁଛି, ଇଏ ଝିଅଟି ମୋ ଜେଜେବାପାଙ୍କର ଗୋଟେ ମାତ୍ର ପୁଅର, ଗୋଟେ ମାତ୍ର ପୁଅର ଝିଅ, ଗୋଟେ ମାତ୍ର ପୁଅର ଝିଅ, ତାହେଲେ ବିପୁଲ ସେ ଝିଅର କ'ଣ ହେବ, ଭାଇ ହେବ ନା ହେବନି, ବୁଝାହେଉଛି ନା ବୁଝାଉନି, ତ ଏଠି ଭାଇ ହେବ ଆନ୍ସର, ବୁଝା ହେଲା। କୋଶ୍ଚିନ୍ ଦେଖ, ଝିଅଙ୍କ ସହିତ ବିପୁଲର ସମ୍ପର୍କ କ'ଣ, ଧ୍ୟାନ ଦିଅ, ଝିଅଙ୍କ ସହିତ ବିପୁଲର କ'ଣ ସମ୍ପର୍କ ଅଛି, ମୋ ସହିତ ପିଲା ଭାବିବି ଏଠି ଭଉଣୀ ଲେଖି ଦେଇ ଆସିବି, ନାହିଁ ଏଠି ଦେଖ ବିପୁଲର ପଚାରୁଛି, ସେ ଧ୍ୟାନ ଦେବ କୋଶ୍ଚିନ୍, ସେ ଓଲଟା ପଲଟା ବି କରିଦେବ, ବୁଝାହେଉଛି ନା ବୁଝାଉନି, ତୁମେ ଓଲଟା ହେଇଗଲେ ତୁମେ ଭଉଣୀ ଲେଖିଦେଇ ପଳେଇ ଆସିବ, ତେଣୁ ଭଉଣୀ ଅପସନ୍ ତ ମୋ ସହିତ ପିଲାଟି ଭଉଣୀ ଲେଖିଦେଇ ପଳେଇ ଆସିବେ, କିନ୍ତୁ ସେ ଦେଖ ସେ ବିପୁଲର ପଚାରୁଛି, ତୁମେ ବିପୁଲର ପଚାରିନି, ବିପୁଲର ଫଟୋ, ବିପୁଲ କ'ଣ ହେବ ସେ ଝିଅର, ଭାଇ ହେବ ନା, ବିପୁଲ କ'ଣ ହେବ ସେ ଝିଅର, ଭାଇ ହେବ, ବୁଝାହେଲା, ସେ କୋଶ୍ଚିନ୍ ଧ୍ୟାନ ଦେଉଥିବ, ହେଲା, ଇଏ ହେଉଛି ତ କୋଶ୍ଚିନ୍, ଏଇ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିହାତି ଆସିବ ପରୀକ୍ଷାରେ, ମୁଁ ଆଜି ଯେଉଁଟା ପଢ଼ାଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଧ୍ୟାନ ସେ ଦେଇକି ଶୁଣୁଥିବ, ବୁଝାହେଲା, ଦେଖ ଦେଖ ଏଇଟା ଗୋଲ୍ଡ ଟେବଲ୍ ବୈଠକ କୋଶ୍ଚିନ୍, ଗୋଲ୍ଡ ଟେବଲ୍ ବୈଠକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବେଶୀ ସମୟରେ ଆସେ, ତେଣୁ ଧ୍ୟାନ ଦେଉଥିବ, 6 ଜଣ ବାଳକ ଗୋଲାକାର ଭାବରେ କେନ୍ଦ୍ରକୁ ମୁହଁ କରି ବସିଛନ୍ତି, ଦେଖ ଏଭଳି କୋଶ୍ଚିନ୍ ଫାଷ୍ଟ ଟିକେ କନସେପ୍ଟ କହିଦେଉଛି, ତାପରେ ଆମେ ଧୀରେ ଧୀରେ ଆଗକୁ ପଡ଼ିବା, ଦେଖ ଗୋଲ୍ଡ ଟେବଲ୍ ବୈଠକ କୋଶ୍ଚିନ୍ କ'ଣ ହୁଏ, ଏମିତି ହୁଏ, ବସିଥାନ୍ତି ତ ମନେକର ଗୋଟେ ବ୍ୟକ୍ତି, ଆମେ ଫାଷ୍ଟ ଜଣେ ବ୍ୟକ୍ତି ନେବା, ତାପରେ ଧୀରେ ଧୀରେ ସହିଯୋଗ, ଜଣେ ବ୍ୟକ୍ତି ମନେକର ଏଠି କ'ଣ କହୁଛନ୍ତି, ଉତ୍ତର ଦିଗକୁ ମୁହଁ କରିବ, ମୁଁ କହିଲି ଉତ୍ତର ଦିଗରେ ବସୁଥିବା ବ୍ୟକ୍ତି ବା ଉତ୍ତର ଦିଗ ଯାଉଥିବା ଯାତ୍ରୀ, ତାର ବାଁ ଓ ଡାହାଣ ପରିବର୍ତ୍ତନ ହୁଏ ନାହିଁ, ଆମ ହିସାବରେ ହୁଏ, ଧ୍ୟାନ ଦେଉଥିବ, ତେଣୁ ଆ ପଟେ ଯେଉଁ ଏଇପଟେ ଯେଉଁ ହେବ ଏଇଟା ତାର ଡାହାଣ ହେବ, ଏଇପଟେ ଯାଉଥିବା ବ୍ୟକ୍ତି ତାର ବାଁ ହେବ, ହେଲା, ସେମିତି ସେମିତି ମନେକର ଯିଏ ପୂର୍ବ ଦିଗକୁ ବସିଛି, ଯିଏ ପୂର୍ବ ଦିଗକୁ ବସିଛି ତାର ମଧ୍ୟ ଡାହାଣ ଆମ ଅନୁସାର ହେବ, ବୁଝାହେଉଛି ନା ବୁଝାଉନି, ଆଉ ତାର ବାମ ଆମ ଅନୁସାର ହେବ, ତାର ଡାହାଣ ଆମ ଅନୁସାର ହେବ, ବାସ୍, ହେଲା, ଇଭିନ୍ କି ଯିଏ ପଶ୍ଚିମ ଦିଗକୁ ଯିଏ ମଧ୍ୟ ମୁହଁ କରି ବସିଛି ତାର ବାମ ଆମ ବାମ ସହିତ ସମାନ, ଆଉ ଆମ ଡାହାଣ ତାର ଡାହାଣ, ଏଇଟା କିନ୍ତୁ ମନେ ରଖିବା ଦରକାର, କେବଳ ଗୋଟିଏ ହୁଏ ଯେଉଁଟାକି ମୁଁ ବ୍ଲୁ କଲର୍ ଦେଉଛି, କେବଳ ଦକ୍ଷିଣ ଦିଗକୁ ଯିଏ ମୁହଁ କରିବ ସେ ଏଇଟା, ମାନେ ଆମର ଡାହାଣ ତାର ବାମ ହେବ, ଆଉ ଆମର ଯେଉଁ ବାଁଟା ତାର ଡାହାଣ ହେବ, ବାସ୍, ଏଇ ଗୋଟେ ଜିନିଷ ମନେ ରଖିବାର ଅଛି, ବୁଝା ହେଲା, ଯେମିତି ଆମେ ସାଇକେଲ ଚଳାଇବା ବେଳେ କରିଥିଲେ, ରବିରାଜ ଘରକୁ ବାହାରିଥିଲା, ବାସ୍ ସେଇ ଜିନିଷଟି କରିବା, ଏଇ ଜିନିଷ ବୁଝିଗଲେ ଆଉ କିଛି ହେବ ନାହିଁ, ତ ଏତିକି କ୍ଲିଅର୍ ହେଇଗଲା, ବୁଝା ହେଲା, ବାଁ ଡାହାଣ, ବ୍ୟସ୍ତ ହେଉ ନାହିଁ, ମୁଁ ଧୀରେ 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 ବୁଝାଇବି, କୋଶ୍ଚିନ୍ ବୁଝାଇବି, ଆଉ ବ୍ୟସ୍ତ ହେବ ନାହିଁ, ଏରକମ ଗୋଟେ ବଡ଼ ଚିତ୍ର କରିବ, 6 ଜଣ ବାଳକ କ'ଣ କହୁଛନ୍ତି, ଗୋଲାକାର ଭାବରେ ବସିଛନ୍ତି, ତା ମୁଁ 6ଟି ବାଳକ ଚିହ୍ନ କରିବିନି, ସିମ୍ବଲ ଦେଇଦେବ, 6 ଜଣ ବାଳକ କେନ୍ଦ୍ର କରି ବସିଛନ୍ତି, ତାହେଲେ ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5,
କ୍ଲିୟର ଏବେ ଦେଖ ଏବେ କ'ଣ କହୁଛି ନା କେନ୍ଦ୍ର ଆଡ଼କୁ ମୁହଁ କରି କହୁଛନ୍ତି। ପ୍ରଥମ କ୍ୱେଶ୍ଚନ କ'ଣ ଥିଲା, ରାଜୀବ ମୋହର ଡାହାଣ ପଟେ ବସିଛି, ଆମେ ଜାଣିନେ କେଉଁଠି ବସିଛି, କିନ୍ତୁ ଆମକୁ ଗୋଟେ ଜାଗାକୁ ଏମିତି ନେବାକୁ ପଡ଼ିବ ଯେ ତୁମକୁ ସେଇଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ, ଗୋଟେ ଜାଗାରେ ତ ବିନ୍ଦୁ ଧରିବାକୁ ପଡ଼ିବ, ବୁଝାହଉଛି ନା ବୁଝନ୍ତୁ, ତାପରେ ସେଇଠୁ ଆମେ ପୁଟ୍ କୁଟ୍ କରି ଚାଲିବା, କିନ୍ତୁ ଆମେ ଜାଣିନେ କେଉଁଠି ନା, କିନ୍ତୁ ଆମକୁ ଗୋଟେ ଜାଗାକୁ ଧରିବାକୁ ପଡ଼ିବ, ଆମକୁ ସେଇ ଜାଗାରେ ତୁମେ ସବୁବେଳେ ଧରିବ, ସେଇଠୁ ସବୁବେଳେ ଷ୍ଟାର୍ଟ କରିବ, ଦେଖିବ ସବୁ ପ୍ରଶ୍ନ ଉତ୍ତର ତୁମ ସେଇଠି ବାହାରିଯିବ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଲେଖିଦେବା ଯେ ମୋହନ ଡାହାଣ ପଟେ କିଏ ବସୁଛି ନା ରାଜୀବ, ତାହେଲେ ମୁଁ ମୋହନ ଲେଖିଦେଲି, ମୋହନ ଡାହାଣ ପଟେ ମାନେ ଏପଟେ ନା ଏପଟେ ହେବ, ତ ମୁଁ କ'ଣ ଲେଖିଲି ରାଜୀବ, ତ ମୋହନ ଡାହାଣ ପଟେ ରାଜୀବ। ଯଦି ପଚାରିଥାନ୍ତା ମୋହନର ବାମ ପଟେ ମନେକର ରାମ ବସିଛି, ତାହେଲେ ମୋହନର ଏପଟେ ଦେଇଥାନ୍ତ, ବାଁର ସିମ୍ବଲ ଏପଟେ ଦେଇଥାନ୍ତ, ଏପଟେ ରାମ ଲେଖିଥାନ୍ତ, କ୍ଲିଅର ବୁଝା ହେଲା। ତାପରେ ସେମିତି ଆମେ କରିବା ଏବେ, ତାପରେ ସେ ପୁଣି କ'ଣ କହୁଛି ଗୋଟେ ପଟେ ସରିଗଲା, ତ ଆମେ କ'ଣ କରିବା ମୋହନରେ ବାମ ଡାହାଣ ପଟେ କିଏ ରାଜୀବ, ତ ଏଇଠି ମୁଁ ମୋହନ ଲେଖିଦେଉଛି, ଡାହାଣ ପଟେ ମାନେ ଏପଟେ ଯିବ ନା ଡାହାଣ ଏପଟେ ହେବ ନିହାତି, ତଳେ କ'ଣ ଲେଖିବି ଡାହାଣ ଲେଖିବି, ଏପଟେ ଡାହାଣ କହୁଛି ଏପଟେ ଲେଖିବା ପାଇଁ, ରାଜୀବ ହେବ ସେପଟେ, ରାଜୀବ ହେଲା, ସେଇଟା କ'ଣ ହେବ ରାଜୀବ ହେବ, ତୋର ମୋହନର ଡାହାଣ ପଟେ ରାଜୀବ। ଆମର ଗୋଟେ ଜିନିଷ ବାହାରିଗଲା, ଫାର୍ଷ୍ଟ ତୁମକୁ ଗୋଟେ ଜାଗାରେ ଅନସର୍ଟନ୍ ପଏଣ୍ଟ ନେବାକୁ ପଡ଼ିବ, ତୁମେ ଜାଣିନ କେଉଁ ଜାଗାରେ ହେଇପାରେ, କିନ୍ତୁ ସେଇଠି ତୁମେ ଧରିବାକୁ ପଡ଼ିବ, ସବୁବେଳେ ତଳ ଆଡ଼କୁ ଧରିବ, ତଳ ଆଡ଼କୁ ଧରିକି ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିକି ବାହାରିଯିବ ଆନ୍ସର, ବୁଝା ହେଲା, ଆନ୍ସର୍ସ ବାହାରିବ। କିନ୍ତୁ ଫାର୍ଷ୍ଟ ମୋହନରେ ଗଲି, ମୋହନ ଡାହାଣ ପଟେ କିଏ ବସିଛି ରାଜୀବ, କିନ୍ତୁ କୋଶ୍ଚିନ୍ ପଚାରିଛି ଏଇଟା ଦେଖ ଧ୍ୟାନ ଦିଅ, ସେ ଦେଇଦେଲା ସେ ବିଜୟର ବାମ ପଟେ ବସିନି, ସେଇଟା କିଏ, ସେ ବିଜୟର ବାମ ପଟେ ବସି ନାହିଁ ମାନେ ରାଜୀବ ବିଜୟର ବାମ ପଟେ ବସିନି, ବୁଝିବ, ମୋହନ ବୋଲି ଭାବିବନି, ଦେଖ ରାଜୀବ ପାଖରେ କମା ଦିଆଯାଇଛି ନା, ତେଣୁ ଭାବିବ କ'ଣ ସେ ମାନେ ରାଜୀବ କ'ଣ ନା ବିଜୟର ବାମ ପଟେ ବସୁନି, ତାହେଲେ ଆମେ କ'ଣ ଦେଖିଲେ ଯେ ବିଜୟ ମୁଁ ଲେଖିଦେବି ତାର ବାମ ପଟେ କିଏ ବସୁନି, ରାଜୀବ ବସିବ ନାହିଁ, ତେଣୁ ଗୋଟେ କ୍ରସ୍ ସିମ୍ବଲ ଦେଇଦେବ, ତାର ଅର୍ଥ ବିଜୟ ଯଦି ରାଜୀବର ବାମ ପଟେ ବସିବନି, ରାଜୀବ ରାଜୀବର ଡାହାଣ ପଟେ ବିଜୟ ବସୁନି, ଏକା କଥା, ବିଜୟର ଯଦି ବାମ ପଟେ ରାଜୀବ ବସୁନି, ତ ରାଜୀବର ଡାହାଣ ପଟେ କିଏ ବସିବନି, ବିଜୟ ବସୁନି, ଆମେ ଜାଣିଛୁ ରାଜୀବ ଏଠି ବସୁଛି, ରାଜୀବ ଏଠି ବସୁଛି, ତ ରାଜୀବର ଡାହାଣ କିଏ ହେବ, ତାହେଲେ ବିଜୟ, ତାହେଲେ ଏଇ ଜାଗାରେ ମୋର ବିଜୟ କେବେ ବସିବ ନାହିଁ, ଏଇ ଜାଗାରେ ବିଜୟ ବସିବ ନାହିଁ, ଏଇଟାକୁ ଭୁଲ ଦେଇଦେବ, ଏଇଟା ଭୁଲ ଦେବ, ଏଇଟା କେବେ ବିଜୟ ବସିବ ନାହିଁ, ତେଣୁ ସର୍ଟରେ କ'ଣ କରିବା ବାପା, ଏଠି ଖାଲି ବିଜୟ ଲେଖିଦେବ, ଏଇଟା ଭୁଲ ଚିହ୍ନ ଦେଇଦେବ, ଏଇ ଜାଗାରେ ବିଜୟ କେବେ ବସିବ ନାହିଁ, କ୍ଲିଅର ହେଇଗଲା, ଜରୁରୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମାନେ ଏଇ ଷ୍ଟେଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ନେକ୍ସଟ କ'ଣ କହୁଛି, ଏ ସରିଗଲା, ସୁରେଶ ବାବୁ ଓ ବିଜୟ ମଝିରେ ବସିବେ, ତାହେଲେ ସେ କ'ଣ କହୁଛି, ସୁରେଶ ବାବୁ ବିଜୟ ମଝିରେ କିଏ ବସିବ ନା ସୁରେଶ ବସିବ, ସୁରେଶ ମାନେ ଆମେ ଜାଣିଲେ ଏଇ ତିନୋଟି ପିଲା କ'ଣ କରିବେ ନା ପାଖାପାଖି ବସିବେ, ଏଇ ତିନୋଟି ପିଲା ପାଖାପାଖି ବସିବେ, କେଉଁ ପାଖାପାଖି ମନେକର କେଉଁ ତିନୋଟି ପିଲା ହେଇପାରେ, କେଉଁ ତିନୋଟି ପିଲା ଆମେ ଦେଖିଦେବା ଟିକେ, ମନେକର ଏଠି ଏଇ ଜାଗାରେ କିଏ ବସିନାହାନ୍ତି ନା, ଏଇ ଜାଗାରେ କିଏ ବସିନାହାନ୍ତି, ତ ଏଇ ତିନିଟା ବି ହେଇପାରିବେ ପାଖାପାଖି, ଯାହା ହେବ ତିନିଟା ପାଖାପାଖି, ଆଉ ଏଇ ଦିନଟା ତ ଅଲରେଡ଼ି କଭର୍ ହେଇଯାଇଛି ନା, ଏଇଟା ଅକୁପାଇଡ଼ ହେଇଯାଇଛି, ତେଣୁ ଏଇ ଜାଗାକୁ ନେଇ ହେବନି, ଆଉ ତିନିଟା କ'ଣ ରହିଲେ, ଆଉ ତିନିଟା ଏପଟେ ବି ହେଇପାରେ, ଏପଟେ ବି ତ ହେଇପାରେ ନା, ଏପଟେ ତିନିଟା ବି ଖାଲି ଅଛି, ସେପଟେ ତିନିଟା ହେଇପାରେ, ଏପଟେ ତିନିଟା, କିନ୍ତୁ ଆମେ ଜାଣିନେ କ'ଣ କନଫ୍ୟୁଜ୍ ହେଉଛି, ତେଣୁ ଷ୍ଟେଟମେଣ୍ଟରୁ କିଛି କ୍ଲିଅର ହେଇପାରୁନି, ଆମେ ସେକେଣ୍ଡ ଷ୍ଟେଟମେଣ୍ଟ ଯିବ, ତ ନେକ୍ସଟ ଷ୍ଟେଟମେଣ୍ଟ କହୁଛି ଅଜୟ ବିଜୟର ବାମ ପଟେ ବସୁଛି, ନା ବିଜୟର ବାମ ପଟେ କିଏ ବସୁଛି, ନା ବିଜୟ ଲେଖିବ ବାମ ପଟେ ବସୁଛି ଅଜୟ, ଓକେ ବିଜୟର ବାମ ପଟେ ବସୁଛି ଅଜୟ, ମାନେ ଅଜୟର ଡାହାଣ ପଟେ ବିଜୟ, ଏମିତି କହୁଛି ବିଜୟର ବାମ ପଟେ ଅଜୟ ଅଜୟ ହେଲା, ତ ଅଜୟର ଡାହାଣ ପଟେ କିଏ ହେବ ନା ବିଜୟ ହେବ ନା ବାପା, କିନ୍ତୁ ଆମେ ଜାଣିନେ ବିଜୟ କେଉଁଠି ବସିଛି, ତାହେଲେ ଆମକୁ ଗୋଟେ ଗେସ୍ କରିବାକୁ ପଡ଼ିବ ଟିକେ, ସେଇଟା ଅନୁମାନ ଲଗାଇବାକୁ ପଡ଼ିବ, ତ କେଉଁ ଜାଗାରେ କ'ଣ ହେଇପାରେ, ଆମେ କାହାକୁ କାହାକୁ ଅନୁମାନ କରିବା ନା, ଆମର ତ କେଉଁ ଦୁଇଟା ଆମର ବାହାରିନି, ଆମର ଏଇ ଦୁଇଟା ବାହାରିନି, ଏଇ ଦୁଇଟା ବାହାରିନି ନା ବାପା, ଆଉ ସବୁ ତ ବାହାରି ଯାଇଛି ଆମର, କେବଳ ଏଇ ଦୁଇଟା ଦରକାର, ଆମେ ଖାଲି ଏତିକି ଜାଣିଛେ ବିଜୟ ରାଜୀବର ପାଖରେ ବସିନୁ, ଠିକ୍ ଅଛି, ଆକୁ ଏ ଦୁଇଟାକୁ ନେଇ କମ୍ପେୟାର କରିବା, ହଉ ଠିକ୍ ଅଛି, ଆମେ ଫାର୍ଷ୍ଟ ତଳଟା ନେବା, ବିଜୟର ବାଁ ପଟେ ଅଜୟ, ମାନେ ଅଜୟର ଡାହାଣ ପଟେ ବିଜୟ ବସିବ, ଯଦି ମନେକର ଏଇଟା ମୁଁ ଅଜୟ ନେଲି, ଯଦି ମନେକର ଏଇଟା ମୁଁ ଅଜୟ ନେଲି, ତ ଅଜୟର ବାଁ ପଟେ କ'ଣ ହେବ, ଅଜୟର ଡାହାଣ ପଟେ କ'ଣ ହେବ, ତାହେଲେ ବିଜୟ ହେବ, ତାହେଲେ ଅଜୟର ଡାହାଣ ପଟେ ମୁଁ ଯଦି ଅଜୟର ଡାହାଣ ପଟେ ଚେକ୍ କରିବି, ଏଇଟା ମୋର ଡାହାଣ ହେବ ନା ବାପା, ମୁଁ ଲିଭେଇ ଦେଉଛି ଟିକେ ଜିନିଷଟା, କ୍ଲିଅର ହେଉନଥିବ, ଏଇଟା ମୁଁ ଲିଭେଇ ଦେଉଛି, କାରଣ ଏଇଟା ସରିଯାଇଛି ଆମର, ଏଇଟା ସରିଯାଇଛି ଆମର, ଠିକ୍ ଅଛି, ହଁ ଯଦି ଏଇଟା ମନେକର ଅଜୟ ନେଲି, କୋଶ୍ଚିନ୍ କ'ଣ କହୁଛି, ଅଜୟର ଡାହାଣ ପଟେ କିଏ ବସିବ, ବିଜୟ ବସିବ, ମାନେ ବିଜୟର ବାମ ଯଦି ହେଇଗଲା ଅଜୟ, ଅଜୟର ଡାହାଣ କେତେ ହେଲା ବିଜୟ, ଅଜୟର ଡାହାଣ ପଟେ ମାନେ ଏଇପଟେ ଦେଖିବି ନା ବାପା, ମୁଁ କହିଥିଲି ଯଦି ଗୋଟେ ଗୋଟେ ଯଦି ବ୍ୟକ୍ତି ଯଦି ମନେକର ଗୋଟେ ପୂର୍ବ ଦିଗକୁ ମୁହଁ କରି ବସିଛି, ତାର ବାଁର ଡାହାଣ ଆମ ବାହାଣରେ କିଛି ପରିବର୍ତ୍ତନ ହୁଏ ନାହିଁ, ତ ଆର ଡାହାଣ ପଟେ କିଏ ବସିବ, ତାହେଲେ କିଏ ଅଜୟ, ଅଜୟର ବାମ ପଟେ କିଏ ବସିବ, ରାଜୀବ ବସିବ, ଅଜୟର ଡାହାଣ ପଟେ କିଏ ବସିବ, ନା ବିଜୟ ବସିବ, କିନ୍ତୁ ଏଠି କ'ଣ ଅଛି, ମୋହନ ଅଛି, ତେଣୁ ଆମେ ଏଇଟା ତଳେ ନେଇପାରିବାନି, ଏଇ ଜାଗାଟା ଅଜୟ ତ କେବେ ବସିପାରିବ ନାହିଁ, ଧ୍ୟାନ ଦିଅ, ତାହେଲେ ଅଜୟର ଏଇ ଜାଗା କେବେ ବସିପାରିବ ନାହିଁ, କାରଣ ସେ କୋଶ୍ଚିନ୍ କହିଛି ଅଜୟର ଡାହାଣ ପଟେ କିଏ ବସିବ, ନା ଅଜୟର ଡାହାଣ ପଟେ ବିଜୟ ବସିବ, କିନ୍ତୁ ଅଛି କିଏ, ମୋହନ, ତାହେଲେ ଏଇ ଜାଗାଟା ମୋର ନେଇ ହେବନି, କ୍ଲିଅର ହେଲା, ତେଣୁ ଷ୍ଟେଟମେଣ୍ଟ କ୍ଲିଅର ହେଉଛି, ତାପରେ ଆମେ ନେକ୍ସଟ ଦେଖିବା, ତାପରେ ଏଇ ଜାଗାରେ ଯଦି ମନେକର ଅଜୟ ନେବି, ଯଦି ଏଇ ଜାଗାରେ ଯଦି ମନେକର ଅଜୟ ନେଲି, ତାହେଲେ ଅଜୟର ଡାହାଣ ପଟେ କିଏ ହେବ, ତାହେଲେ ସେମିତି ତାର ବା ଆର ଡାହାଣ କିଛି ଚେଞ୍ଜ ହେବ ନାହିଁ, ତାହେଲେ ଅଜୟର ଡାହାଣ ପଟେ ମୁଁ କରିବି, ଅଜୟର ଡାହାଣ ପଟେ କ'ଣ ହେବ, ଏଇଠି ହେବ, ଏଇଟା ମୋର ବିଜୟ, ତାର ହେଇଗଲା ସାର୍, ଜାଗା ମିଳିଗଲା ବୋଧେ ଆକୁ, ଏଇଟା ହେଇପାରେ ବୋଧେ,
ଦେଖିବା। କିନ୍ତୁ ଆମକୁ କହିଥିଲେ କ'ଣ, ଆଉ ଗୋଟେ ସେଟମେଣ୍ଟ କମ୍ପେୟାର କରିବା, ଏ ବାବୁ ଆଉ ସୁରେଶ, ବାବୁ ସୁରେଶ ବିଜୟ ଏମାନେ ପାଖାପାଖି ବସିବେ, ତାହେଲେ ବାବୁ କାହିଁ ଗଲା? ତାହେଲେ ବାବୁ ତ ନାହିଁ, କିନ୍ତୁ କହୁଛି ବାବୁ ସୁରେଶ ଆଉ ବିଜୟ, ମାନେ ବିଜୟ ଏଇଠି ରହିଲା, ତାହେଲେ ବିଜୟ ଏଇଠି ରହିଛି, ତାହେଲେ ସେ କ'ଣ କହୁଛି ନା ବିଜୟର ପାଖରେ କିଏ ବସିବ, ସୁରେଶ ବସିବ, କିନ୍ତୁ ବିଜୟ ତ ପାଖରେ ତ ସୁରେଶ ନାହିଁ, ବିଜୟ ପାଖରେ ତ ସୁରେଶ ନାହିଁ, ଅଜୟ ମୋହନ ଅଛି, ତେଣୁ ଏଠି ବି ମୁଁ ଅଜୟ ପକେଇ ପାରିବି ନାହିଁ, ତାହେଲେ ଏଇ ଜାଗାରେ ମୁଁ ଅଜୟ ପକେଇ ପାରିବି ନାହିଁ, ଏ ଜାଗାରେ ଅଜୟ ଭୁଲ ହେଲା। ଆଉ ସେକେଣ୍ଡ କେସ୍ରେ, ସେକେଣ୍ଡ କେସ୍ରେ ଦେଖିଲେ ଅଜୟ ଭୁଲ ହେଲା, ସେକେଣ୍ଡ କେସ୍ରେ ଅଜୟ ଭୁଲ ହେଲା, ତାହେଲେ ଏଠି ବି ହେଉନି। ଏଇଟା ତ କିନ୍ତୁ ମାଇଣ୍ଡରେ ସ୍ପିଡ଼ରେ ସ୍ପିଡ଼ ରହୁଥିବ, ବୁଝାହଉଛି ନା ବୁଝାହଉନି। ତାପରେ ଦେଖ ପୁଣି ଏଇଟା ତୁମେ ଅଜୟ ପୁଣି ଟ୍ରାଏ କରିବ, ତାପରେ ଏଇଟା ସେକେଣ୍ଡ କେସ୍ ଦେଖିବ, ଥାର୍ଡ଼ କେସ୍ ଦେଖିବ, ଏଇଟା ଅଜୟ ନେବା, ଏଇଟା ଅଜୟ ନେବା, ହେଲା ଦେଖିବା ଏଇଟା ହେଉଛି କି ନାହିଁ, ବୁଝା ହେଲା। ତ ସେ କ'ଣ କହୁଛି ନା ଅଜୟର ଡାହାଣ ପଟେ, ତ ଅଜୟର ଡାହାଣ ପଟେ ଏଠି ବିଜୟ ପକେଇବ, ଅଜୟର ଡାହାଣ ପଟେ ଏଠି ବିଜୟ ପକେଇବ, ବୁଝା ହେଲା। ଦେଖ ମୁଁ ତୁମକୁ ଗୋଟେ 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 ଷ୍ଟେପ୍ କହୁଛି, ପ୍ରଥମ ଷ୍ଟେପ୍ରେ ଭୁଲ ହେଲା, ସେକେଣ୍ଡ ଷ୍ଟେପ୍ରେ ତା ସହ ଭୁଲ ହେଲା, କିନ୍ତୁ ମୁଁ ଜାଣିଛି କେଉଁ ଜାଗାରେ ଆନ୍ସର୍ ବାଜିଲେ ଠିକ୍ ହେବ, ତମେ କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଜାଣିଦେବ କେଉଁ ଜାଗାରେ କ'ଣ ହେବ, ବୁଝାହେଉଛି। ଆଉ ଆକୁ ତୁମେ ଯେତେ ଫାଷ୍ଟ କରିପାରିବ, ଏଇ କୋଶ୍ଚିନ୍ ତୁମେ ଯେତେ ଫାଷ୍ଟ କରିପାରିବ, ଗୋଟେ ଗୋଟେ ଷ୍ଟେପ୍ ଚେକ୍ କରିବାକୁ ପଡ଼ୁଛି। ମୁଁ ଡାଇରେକ୍ଟ ଏଠି ବସେଇଥିଲେ ମୋତେ ଆନ୍ସର୍ ମିଳିଯାଇଥାନ୍ତା, କିନ୍ତୁ ମୁଁ ତୁମକୁ ଏଇ ଷ୍ଟାର୍ଟରେ ବିଗିନିଂ କଲି, ଏଇ ଷ୍ଟାର୍ଟରେ ଅଜୟ ବସି ଦେଖିଲି, କାହିଁକିନା ମୁଁ ତୁମକୁ କ'ଣ କହୁଛି ନା ଶିଖଉଛି, ତୁମକୁ ତୁମ ଭୁଲଟାକୁ ବତଉଛି, ତୁମେ ଯଦି ଭୁଲ କରି କରି ଯାଅ ତାପରେ ତୁମେ ଠିକ୍ସେ ଶିଖିବ, ତାପରେ କାରଣ ଭୁଲଟା କଲେ ତୁମେ ଠିକ୍ଟା ଜାଣିବ, ତୁମେ ଗୋଟେ ଗୋଟେ କରୁଛ, ଯେଉଁଟା ସମୟ ସୁବିଧା ହେଉଛି, କିନ୍ତୁ ସମୟ ଯିବ ନାହିଁ, ଆଉ ଧୀରେ ଧୀରେ ଅଭ୍ୟାସ କଲେ ତୁମେ ଜାଣିଯିବ, ଅଭ୍ୟାସ ଜରୁରୀ, ଥରେ ଗୋଟେ ଦୁଇଟା କୋଶ୍ଚିନ୍ କଲେ ହେବନି, ପରିଶ୍ରମ ମେହନତ କରିବ, ତାପରେ ଦେଖିବ ତୁମେ ନିଜକୁ କେତେ, ନିଜକୁ ଦେଖିବ କେତେ ଗ୍ରୋ କରିପାରୁଛ, ତୁମେ ନିଜେ ଲକ୍ଷ୍ୟ କରିବ। ତାହେଲେ ଦେଖ ଥାର୍ଡ଼ ଷ୍ଟେପ୍ରେ ମୁଁ ଅଜୟକୁ ଏଠି ନେଲି, ସେ କ'ଣ କହୁଛି ନା ଅଜୟର ଡାହାଣରେ କିଏ ବସିବ, ବିଜୟ ବସିବ, କିନ୍ତୁ ଅଜୟର ଡାହାଣ ମୁଁ ଦେଖ ଅଜୟର ଡାହାଣ ମୁଁ ଏପଟୁ କଲି, କାହିଁକି ନା ଦକ୍ଷିଣ ଦିଗରେ ବସିଥିବା ମୁହଁ ବାଁ ଡାହାଣ ଆମ ବାଁ ଡାହାଣ ପରିବର୍ତ୍ତନ ହୁଏ, ତେଣୁ ତାହା ଡାହାଣ ମୁଁ ବାଁ ପଟେ ଦେଖୁଛି, ଦେଖୁଛ ଧ୍ୟାନ ଦେଇକି ଦେଉଛ, ଏବେ ଅଜୟକୁ ବିଜୟଟି ବସେଇଦେଲି, ତାପରେ କଣ୍ଡିସନ କ'ଣ କହୁଛି ନା ବିଜୟ ସୁରେଶ ବାବୁ, ବିଜୟ ସୁରେଶ, ଯଦି ଏଠି ଯଦି ମୁଁ ସୁରେଶ ବସେଇଲି, ଏଠି ଯଦି ମୁଁ ସୁରେଶ ବସେଇଲି, ବିଜୟ ମଝିରେ ବିଜୟ ପାଖରେ ସୁରେଶ ଅଛି ନା, ଦେଖ ବିଜୟ ତାପରେ ସୁରେଶ ତାପରେ ବାବୁ, ଏଇଟା ହେଲା ବିଜୟ ତାପରେ ସୁରେଶ, କିନ୍ତୁ ବାବୁ ବସିବା ପାଇଁ ସିଟ୍ ନାହିଁ, ତାହେଲେ ଏଠି ବି ତାହେଲେ ମୋର ଅଜୟ ବସିବନି, ଥାର୍ଡ଼ କେସ୍ ଫେଲ୍, ଫାର୍ଷ୍ଟ କେସ୍ ଫେଲ୍, ସେକେଣ୍ଡ କେସ୍ ଫେଲ୍, ଥାର୍ଡ଼ କେସ୍ ଫେଲ୍, ତାପରେ ଏବେ କ'ଣ କରିବି ବାପା, ଏବେ ଯାଇକି ଡାଇରେକ୍ଟ ଏଠି ଅଜୟ ବସିବି, ଏଇଟା ହେଉଛି ଆନ୍ସର, ଏଠି ମୁଁ ଅଜୟ ବସିବି, ମୁଁ ଏଠି ଡାଇରେକ୍ଟ ବସେଇ ଦେଇଥାନ୍ତି, ବୁଝା ହେଲା, କିନ୍ତୁ ତୁମକୁ କଲି ଏଠୁ, ଏଠୁ ଷ୍ଟାର୍ଟ କରି କରିଲି, ବୁଝା ହେଲା। ତେଣୁ ଏବେ ଅଜୟର କ'ଣ ହେବ ନା ଅଜୟର ଡାହାଣ ପଟେ ବିଜୟ, ତାହେଲେ ଏଠି ମୋର ବିଜୟ ହେବ, ହେଲା, ତାପରେ ଏଇଠି ମୋର କ'ଣ ହେବ, ଏଇଠି ମୋର ସୁରେଶ, ଦେଖ ଏବେ ଜାଗା ମିଳିଗଲା କି ନାହିଁ ତିନି ଜଣଙ୍କୁ, ଏଠି ହେଲା ବାବୁ, ହେଲା, ମୁଁ ଡାଇରେକ୍ଟ ଏଠି ବସେଇ ଦେଇଥାନ୍ତି, କିନ୍ତୁ ବାହାରି ଦେଇଥାନ୍ତା ଆନ୍ସର, କିନ୍ତୁ ତୁମକୁ ସେ ଭୁଲଟାକୁ ମୁଁ ଦେଖିବାର ମୋର ମକସଦ ଥିଲା, ମୋର ଲକ୍ଷ୍ୟ ଥିଲା, ଏମ୍ ଥିଲା ସେଇଟା, ବୁଝା ହେଲା, ଯେ କେମିତି କୋଶ୍ଚିନ୍ ଆସୁଛି, ତୁମେ ଏମିତି କୋଶ୍ଚିନ୍ ଆସି ବିରକ୍ତ କରିଦେବ, କିନ୍ତୁ ବିରକ୍ତ ହେବ ନାହିଁ, ମୋ ମଣିମାନେ ଆରାମସେ ଅଭ୍ୟାସ କରିବ, ପରିଶ୍ରମ କରିବ, ଧ୍ୟାନ ଦେଇ କର, କେନ୍ଦ୍ର କରିବ, ପୁରା ଫୋକସ୍ ଲଗେଇବ ଗୋଟେ ଜାଗାରେ, ପଏଣ୍ଟ ଦେଖିବ, ନିହାତି ସଫଳ ପାଇବ, ବୁଝାହଉଛି ନା ବୁଝାହନି, ଅଭ୍ୟାସ ଭାବରେ କାର୍ଯ୍ୟ ସିଦ୍ଧି ହେବ, ଅଭ୍ୟାସ କରିବ, ଆଉ କେବେ ବି ପଛଘୁଞ୍ଚା ଦେବନି, ବିରକ୍ତ ଭାବ କରିବନି, ହଉ ଆସୁ ମୁଁ କରିବି, ଆକୁ ମୁଁ କରିକି ଦେଖେଇବି, ମାନେ କରିକି ଦେଖେଇବି କୋଶ୍ଚିନ୍, ବୁଝା ହେଲା। ପ୍ରଥମେ ପ୍ରଥମେ ସମୟ ନେବ, କିନ୍ତୁ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମରେ ପ୍ରାୟ ବାରମ୍ବାର ଅଭ୍ୟାସ କରିକି ଯେତେବେଳେ ଆସିବ ଫୋର୍ ଫିଫ୍ଥ ସେଟ୍ରେ ଦେଖିବ, ସାର୍ ନିହାତି ସ୍ଲୋ ହେଇଯିବ, ସ୍ଲୋ ହେଉଛି ଫାଷ୍ଟ ହେବ ତୁମେ, ବୁଝିବ, ଟାଇମ୍ କରିବା ପାଇଁ ସ୍ଲୋ ହେଇଯିବ, ଟାଇମ୍ ସେତେ ସୁଝିବ, ତୁମେ ବହୁତ ଫାଷ୍ଟ ଫାଷ୍ଟ କରିବା ପାଇଁ ଯାଉଥିବ, ହେଲା। ଏବେ ମିଳିଗଲା, ଏବେ ଆମେ କ'ଣ କରିବା ନା ଆନ୍ସର୍କୁ ସଲ୍ଭ କରିବା, ଏବେ ଦେଖ ଟିକେ ଆମ ବାହାରିଗଲା, ଆମ ଟେବୁଲ ବାହାରିଗଲା, ଦିସ୍ ଇଜ୍ ଦ ଆନ୍ସର୍। ଏବେ ଆମେ ଦେଖିବୁ ମୋହନର ବାମ ପଟେ କିଏ ବସିଛି, ମୋହନକୁ ଦେଖିବ ତମେ, ମୋହନର ବାମ ପଟେ କିଏ ନା, ମୋହନର ବାମ ପଟେ ହେଲା ଏଇଟା ମୋର, ମୋହନର ବାମ ପଟେ କିଏ ବସିଛି ନା ବାବୁ, ଏଇଟା ବାମ ଏଇଟା ତାର, ଆଉ ମୋହନର ଡାହାଣ ଏଇଟା, ହେଲା, ମୋହନ ଡାହାଣ ଆଜି ବାମ ବସି, ତାହେଲେ ବାବୁ ହବ ଆନ୍ସର୍, ଏଇଟା ମୋର ଏ ହବ ଆନ୍ସର୍, ମିଳିଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ହେଉଛି ବାବୁର ବିପରୀତ ପଟେ କିଏ ବସିଛି, ବାବୁର ବିପରୀତ ପଟେ ମାନେ ବାବୁର ତା ସିଧା ମୁହଁରେ କିଏ ବସିଛି, ଦେଖିବ ବାବୁର ସିଧା ମୁହଁରେ କିଏ ବସିବା, ବାପା ବାବୁର ସିଧା ମୁହଁରେ ମୋର ଅଜୟ ବାବୁ ବସୁଛନ୍ତି, ଅଜୟ ବାବୁ ଦେଖ ଏଇଠି ଅଜୟ ବାବୁ ବସିଛି ବାବୁର ସିଧାରେ, ବୁଝା ହେଲା। ତ ଆନ୍ସର୍ ହବ ଅଜୟ, ତ ଦେଖିବ ଅଜୟ ଅଛି କି ନାହିଁ, ଦେଖ ଅଜୟ ଅଛି ସିରେ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବ, ସୁରେଶର ଉଭୟ ପଟେ କେଉଁମାନେ ବସୁଛନ୍ତି, ସୁରେଶର ଉଭୟ ପଟେ, ଉଭୟ ପଟେ ମାନେ କ'ଣ ଦେଖିଦେବ ଡାଇଗ୍ରାମ୍ରେ, ସୁରେଶର ଉଭୟ ପଟେ କ'ଣ ଦେଖ, ସୁରେଶର ଉଭୟ ପଟେ ମାନେ ଯଦି ଏଇଟା ମୋର ଯଦି ସୁରେଶ ହେଲା, ତାର ଉଭୟ ପଟେ କିଏ ବସିଛନ୍ତି ବାପା, ମୋର ବିଜୟ ବସୁଛନ୍ତି ଆଉ ବାବୁ ବସୁଛନ୍ତି, ଏଇଟା ତାର ଉଭୟ ପଟେ କୁହାଯିବ। ବିପରୀତ ଦିଗ କ'ଣ ସିଧା ଦେଖିବ, ଉଭୟ ପଟେ ମାନେ କ'ଣ ତା ପାଖାପାଖି ମାନେ ତା ପାଖାପାଖି କିଏ ବସୁଛନ୍ତି, ତାହେଲେ ସୁରେଶର ଉଭୟ ପଟେ ବିଜୟ ଆଉ ବାବୁ ବସୁଛନ୍ତି, ବୁଝା ହେଲା। ତ ବିଜୟ ଆଉ ବାବୁ, ଦେଖ ବିଜୟ ବାବୁ ଏଇ କୋଶ୍ଚିନ୍ ଅଲରେଡ଼ି ଦେଇଥିଲା, ସେ କୋଶ୍ଚିନ୍ ପୁଣିଥରେ ପଚାରିଦେଇଛି, ତୁମେ ଚାହିଁଲେ ଏଇ କୋଶ୍ଚିନ୍ ଅଲରେଡ଼ି ଅଛି, ଉଭୟ ପଟେ କେଉଁମାନେ ବସୁଛନ୍ତି, କାହିଁକି ଦେଇଛି ନା ବାବୁ ଓ ସୁରେଶ, ସୁରେଶଟା ମଝିରେ ବସି, ବାବୁ ଓ ବିଜୟ ଅଛି, ବୁଝାହଉଛି ନା ବୁଝାହଉନି, ତ ବାବୁ ଓ ବିଜୟ ସେ କୋଶ୍ଚିନ୍ ଦେଇଦେଇଛି, ସେ ପଚାରିଦେଇଛି, ହଉ ଠିକ୍ ଅଛି। ଅଜୟର ବାମ ପଟେ କିଏ ବସୁଛି, ପୁଣି ଅଜୟର ବାମ ପଟେ ଦେଖିବା, ଅଜୟର ବାମ ପଟେ କିଏ ବସିଛି, ଅଜୟକୁ ଦେଖିଦେବା ଟିକେ ଆମେ, ଅଜୟକୁ ଅଜୟ କୁଆଡ଼େ ହେଲା, ଅଜୟ ଏଠି, ଅଜୟ ହେଲା ଏଇଠି, ଅଜୟର ବାମ ପଟେ କିଏ ବସିଛି ନା, ଦେଖ ଏଇଟା ଏଇଟା କ'ଣ ହେବ, ଏଇଟା ଆମେ ଜାଣିଛୁ ଏଇଟା ତାର ବାଁ ହେବ, ଏଇଟା ପଟେ ତାର ଡାହାଣ ହେବ, ବୁଝାହଉଛି ନା, କାରଣ ତୁମର ଡାହାଣ ଆର ବାମ ଆର ଚେଞ୍ଜ ହେବନି, ତ ଅଜୟର ବାଁ ପଟେ କିଏ ବସିଛି ନା ରାଜୀବ ବସିଛି, ଅଜୟର ବାଁ ପଟେ କିଏ ବସିଛି ରାଜୀବ, ତାହେଲେ ଆନ୍ସର୍ ହେବ ରାଜୀବ, ତ ଦେଖ ରାଜୀବ ଅଛି କି ନାହିଁ, ହଁ ରାଜୀବ ଅଛି, ତ ଦିସ୍ ଇଜ୍ ଦ ଆନ୍ସର୍, କ୍ଲିଅର।
ତାପରେ ଏଇ କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ ତୁମେ କରିକି ଆଣିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବୁଝାହେଲା ତ? ଏଇଟା ତୁମେ କରିକି ଆସିବ ଯେ ଘଣ୍ଟାର 4:40 ବାଜିଥିବା ସମୟରେ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା ପରସ୍ପର ସହିତ କେତେ ଡିଗ୍ରୀ କୋଣ ସୃଷ୍ଟି କରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଯେଉଁ କ୍ୱେଶ୍ଚନ୍ କରିଛି ନିହାତି ପରୀକ୍ଷାରେ ଆସିବ। ସେ କହୁଛି ଘଣ୍ଟା ଘଣ୍ଟା 4:40 ହେଉଥିବା ସମୟରେ 4:40, ବୁଝାହେଲା ତ? ଏଇଟା 4 ହବ, 4:40, କାରଣ ଏଇଠି ଘଣ୍ଟା ରୁହେ ନା ଆମର, ଏଇଟା 4:40 କୁହାଯିବ, ବୁଝାହେଲା? ଏଇ ସମୟରେ ଯେଉଁ କୋଣ ସୃଷ୍ଟି କରେ ସେ କେତେ କୋଣ ପଚାରୁଛି ବୋଲି ପଚାରୁଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ପିଲା କରିକି ଅଛନ୍ତି, କରିକି ମୋତେ ଜବାବ ଦେବ, ବୁଝାହେଲା? ଆଉ ଠିକ୍ ଅଛି, ତ ଆଜି ଏଠି ବିରାମ ନେବା, ତ ଆଗାମୀ ମଧ୍ୟରେ ଏକ ନୂଆ ବିଷୟ ଦେଖା ହେବ। ଯଦି କ୍ଲାସ୍ଟି ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର କରିବ, ମୋତେ ଉତ୍ତର ଜଣାଇବେ। ଜୟ ହିନ୍ଦ।